ଦର୍ଶକ ବନ୍ଧୁ, କଥାରେ ଅଛି ମାନବ ସେବା ହିଁ ମାଧବ ସେବା। ଆଉ ଯେଉଁ କେତେଜଣ ପ୍ରତିଷ୍ଠିତ ବ୍ୟକ୍ତି ମାନବ ସେବାକୁ ମାଧବ ସେବା ରୂପେ ଧରି ନିଜର ଧର୍ମ ଓ କର୍ମ ରୂପେ ସେ ସବୁକୁ ଏକାଗ୍ରତା ସହିତ ମାନି ଆସିଛନ୍ତି, ସେ ସମସ୍ତେ ହେଉଛନ୍ତି ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ ଗର୍ବ ଆଉ ଗୌରବ। ଆଜି ସକାଳେ ଦର୍ଶକ ବନ୍ଧୁ ଚାଲନ୍ତୁ ଭେଟିବା ସେମିତି ଜଣେ ବିଶିଷ୍ଟ ବ୍ୟକ୍ତିଙ୍କୁ। ସେ ହେଉଛନ୍ତି ରିଟାୟାର୍ଡ ପ୍ରଫେସର ଅଫ୍ ମେଡିସିନ୍ ଡକ୍ଟର ରାଜକିଶୋର ଦାସ। ଆମେ ତାଙ୍କୁ ଭେଟିଥିଲୁ ତାଙ୍କ ତୁଳସୀପୁର ବାସଭବନରେ। ଆସନ୍ତୁ ତାହେଲେ ତାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇବା ଆଉ ତାଙ୍କ ସହିତ କରିବା କିଛି ମୁହୂର୍ତ୍ତ ପାଇଁ ଅନ୍ତରଙ୍ଗ ଆଳାପ। ସାର୍ ନମସ୍କାର। ନମସ୍କାର। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ ନମସ୍କାର ଓ ଅଭିନନ୍ଦନ। ସାର୍ ବହୁତ ବହୁତ ଧନ୍ୟବାଦ ଆମକୁ ଆପଣ ନିଜର ବହୁମୂଲ୍ୟ ସମୟରୁ ଦେଇକି ଆମ ଦର୍ଶକ ବନ୍ଧୁମାନଙ୍କ ସହିତ ଆଜି ସକାଳୁ ମିଠା ମିଠା ଆଳାପ କରିବାକୁ ଯାଉଛନ୍ତି। ତେବେ ସାର୍, ଆମ ଦର୍ଶକ ବନ୍ଧୁମାନେ ନିଶ୍ଚିତ ରୂପେ ଜାଣିବାକୁ ଚାହିଁବେ ଯେ ଡକ୍ଟର ରାଜକିଶୋର ଦାସ ଜନ୍ମ କେଉଁଠି, କେମିତି ତାଙ୍କର ଛୋଟବେଳୁ ଏ ଡାକ୍ତର ବିଦ୍ୟା ପ୍ରତି ଆଗ୍ରହ ପ୍ରକାଶ ପାଇଥିଲା। ମୋ ଜନ୍ମ କଟକ ଜିଲ୍ଲାର ଗୋଟିଏ ମଫସଲ ଗାଁ, ତା ନାଁ ମଙ୍ଗଳପୁର, ସେ ସାଲେପୁର ଥାନାରେ ଅବସ୍ଥିତ। ବିଖ୍ୟାତ ନେମାଳ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଜନ୍ମସ୍ଥାନ ପାଖରେ ସେ ଗାଁ। ମୁଁ 1935 ମସିହାରେ ସେ ଜନ୍ମ ହୋଇଥିଲି ଆଉ ଗାଁରେ ପାଠ ପଢ଼ୁଥିଲି। ମୋ ବାପା ପ୍ରଥମେ ସବରେଜିଷ୍ଟର ଚାକିରି କରିକି ଦୂରରେ ଥିଲେ, ସୋରରେ, ବାଲେଶ୍ୱର ଜିଲ୍ଲା ସୋରରେ, ଆଉ ତାପରେ ବାଙ୍କିରେ, ଏଇସବୁ ଜାଗା ମୁଁ ଯାଇ ପାଠ ପଢ଼ିଥିଲି। ତାପରେ ଯାଜପୁରରେ ବି ଯାଇ ପଢ଼ିଥିଲି ସ୍କୁଲ ମୋର। ତାପରେ ମୁଁ ଚାଲି ଆସିଲି ରେଭେନ୍ସା କଲେଜ ସ୍କୁଲ, ବିଖ୍ୟାତ ସ୍କୁଲ, ସମସ୍ତେ ଜାଣିଛନ୍ତି। ସେଠି ମୁଁ 4 ବର୍ଷ ପାଠ ପଢ଼ି 1951 ମସିହାରେ ମାଟ୍ରିକ ପାସ୍ କଲି। 1951 ରୁ 1953-54 ପର୍ଯ୍ୟନ୍ତ ମୁଁ ରେଭେନ୍ସା କଲେଜରେ ISC ପଢ଼ିଥିଲି। ମୁଁ କାହିଁକି ଡାକ୍ତରୀ ପଢ଼ିଲି ତାପରେ ସେ ବିଷୟରେ ଗୋଟେ କଥା ମୁଁ କହିବି। ମୋ ବୋଉକୁ 1947-48 ମସିହାରେ ବେମାର ହୋଇଥିଲା। ସେତେବେଳେ ତ ଡାକ୍ତରୀ ବିଦ୍ୟା ଏତେ ଆଗେଇ ନଥିଲା, ଔଷଧ ବି କିଛି ମିଳୁନଥିଲା। ତା'ର ବହୁତ ଦିନ ଧରି ଝାଡ଼ା ହେଲା, ତାପରେ ନାନା ପ୍ରକାର କମ୍ପ୍ଲିକେସନ୍ ହେଲା। ହେଲା ପରେ ସିଏ ଏଇଠି କଟକ ମେଡ଼ିକାଲ କଲେଜରେ ହସ୍ପିଟାଲରେ 1948 ମସିହା ମେ 21 ତାରିଖରେ ମରିଗଲା। ତା'ର ବେମାର ଅବସ୍ଥାରେ ସେ ଚାହୁଁଥିଲା ମୁଁ ଜଣେ ଡାକ୍ତର ହେଲେ ବହୁତ ସୁବିଧା ହୁଅନ୍ତା, କାରଣ ଆମର ସେ ବହୁତ ଅସୁବିଧା ହେଲା। ଆମକୁ ଡାକ୍ତରଖାନାରେ ଏସବୁ ତା'ର ଚିକିତ୍ସା କରିବାରେ ବହୁତ ଅସୁବିଧା ହୋଇଥିଲା। ସିଏ ମରିଗଲା ପରେ ମୁଁ ଯେତେବେଳେ 8ମ ଶ୍ରେଣୀରେ ପଢ଼ୁଥିଲି, ସିଏ ମରିଗଲା ପରେ ଯେଉଁ ସେତିକି କହିଗଲା ଯେ ମୋ ପୁଅ ଡାକ୍ତରଟା ହେଲେ ଆମ ସୁବିଧା ହୁଅନ୍ତା, ମୋ ମୁଣ୍ଡରେ ସେଇଦିନ ପଶିଗଲା ମୁଁ ଗୋଟେ ଡାକ୍ତର ହେବି। ମୁଁ ସ୍କୁଲରେ ବହୁତ ଭଲ ପଢ଼ୁଥିଲି, ମୋର ମ୍ୟାଥମେଟିକ୍ସ ବହୁତ ଭଲ ହେଉଥିଲା, ତେଣୁ ମୋ ବାପା ଚାହିଁଲେ ମୁଁ ଗୋଟେ ଇଞ୍ଜିନିୟର ହେବି। ସେତେବେଳେ ନୂଆ ନୂଆ IIT ଫିଟିଥାଏ ଖଡ଼ଗପୁରରେ, ଭଲ ଷ୍ଟୁଡ଼େଣ୍ଟମାନେ IIT ଯାଇକରି ଇଞ୍ଜିନିୟର ହେବାକୁ ନିଜକୁ ପ୍ରିପେୟାର କରୁଥିଲେ। ମୋତେ ବି ମୋ ବାପା କହିଲେ ତୁ IIT, କିନ୍ତୁ ମୋ ମନ ମାନିଲାନି। ପୁରା ଆଶ୍ଚର୍ଯ୍ୟ କଥା କହିବି, ସେଇ ପ୍ରିପାରେସନରେ ମୁଁ ଦେଖିଲି ମୁଁ ଏତେ ମ୍ୟାଥମେଟିକ୍ସରେ ଏତେ ଭଲ କରୁଥିଲି, ISCରେ ମୋର ମ୍ୟାଥମେଟିକ୍ସ ହେଲା ନାହିଁ। ମୁଁ ମ୍ୟାଥମେଟିକ୍ସଟାକୁ 4 ଛାଡ଼ିଦେଲି। ଛାଡ଼ିଦେଲା ପରେ ମୁଁ ବାୟୋଲୋଜି, ମୁଁ ତ ଡାକ୍ତର ହେବି, ତେଣୁ ମୁଁ ବାୟୋଲୋଜି ପଢ଼ିଲି। ବାୟୋଲୋଜି ପଢ଼ିବାରୁ ମୁଁ ଆଉ ମୋର ଆଉ ମ୍ୟାଥମେଟିକ୍ ଇଞ୍ଜିନିୟର ହେବାର ମୋତେ ବାପା ବାଧ୍ୟ କରିପାରିଲେନି, ତେଣୁ ମୁଁ ସିଧା ମେଡ଼ିକାଲ କଲେଜରେ ପଶିଗଲି। ମେଡ଼ିକାଲ କଲେଜରେ ପଶିଲା ପରେ ମୁଁ ଆଉ ପଛକୁ ଚାହିଁନି, ଡାକ୍ତରଟିଏ ହୋଇଗଲି। ତା'ପରେ ଡାକ୍ତର ହେବା ପରେ ତ ଆଉ ସେ ତ ବଡ଼ ବଡ଼ କଥା, ତା'ପରେ ମୁଁ ଯଦି ଚାହିଁବ କହିପାରିବି, କିନ୍ତୁ ଡାକ୍ତର ମେଡ଼ିକାଲ କଲେଜରେ ପଶିଗଲି। ତେବେ ସାର୍, ଆପଣଙ୍କ ଫ୍ୟାମିଲିରେ ଆଉ କିଏ କିଏ ଥିଲେ ସେତେବେଳେ? ସେତେବେଳେ ମୋର ଜେଜେ ଥିଲେ, ଜେଜେମା ଥିଲେ, ଦାଦା ଖୁଡ଼ି ଥିଲେ, ଆଉ ବାପା ମା ବୋଉ ଥିଲେ। ବୋଉ ତ 1948 ମରିଗଲା। ତା'ପରେ ମୁଁ, ମୋର 2 ଭାଇ ଆଉ ଗୋଟେ ଛୋଟ ଭଉଣୀ ଥିଲୁ।
ସେତେବେଳେ ଆପଣ ଯେତେବେଳେ ଆପଣ ଷ୍ଟ୍ରଗଲ୍ କରୁଥିଲେ, ପାଠ ପଢ଼ୁଥିଲେ, ଆଉ ଆପଣଙ୍କର ଗୋଟେ ବିରାଟ ସ୍ୱପ୍ନ ଥିଲା ଯେ ମୁଁ ମୋ ମାଆଙ୍କ ସ୍ୱପ୍ନକୁ ସାକାର କରିବି, ନିଜକୁ ଗୋଟେ ଡକ୍ଟର ଭାବେ ଗଢ଼ି ତୋଳିବି। ଏବେ ଆପଣ ସେଇ ସ୍ୱପ୍ନକୁ ସାକାର ବି କରିଛନ୍ତି, ଲୋକମାନଙ୍କର ଆଶା ଓ ସ୍ୱପ୍ନ ଭରସା ବି ଆପଣ ହେଇପାରିଛନ୍ତି। ତ ଏବେ ଆପଣଙ୍କୁ କେମିତି ଲାଗୁଛି? ମୁଁ ଭାବୁଛି ମୋ ବୋଉ ଯେଉଁ ଅସୁବିଧାରେ ପଡ଼ିଥିଲା, ମୁଁ ସେଥିରୁ ଅନ୍ୟମାନଙ୍କୁ ସେ ଅସୁବିଧାରୁ କିଛି ରକ୍ଷା କରୁଛି ମୁଁ ଭାବୁଛି। ବଟ୍ କେତେ ରକ୍ଷା କରୁଛି ସେମାନେ କହିବେ, ମୁଁ ତ କହିପାରିବିନି। ତ ମୁଁ ଭାବୁଛି ମୁଁ ଲୋକମାନଙ୍କୁ କିଛି ସାହାଯ୍ୟ କରୁଛି, ଯେଉଁମାନେ ଅସହାୟ ଫିଲ୍ କରୁଥିଲେ ମୋ ଭଳିଆ, ବୋଉ ଯେମିତି ଅସହାୟ ଫିଲ୍ କରୁଥିଲା ଏଇଖିଣି, ମୋତେ ସେତିକି ମୋ ଉପ ରୋଗୀମାନେ ଏତେ ଅସହାୟ ଫିଲ୍ କରୁନାହାନ୍ତି। ସାର୍, ଏବେ ଆମେ ଦେଖୁଛୁ ଯେ ସାଧାରଣତଃ ଡକ୍ଟର ରାଜକିଶୋର ଦାସଙ୍କ ପାଖରେ ମାନେ ରୋଗର ଉପଶମ କରିବା ପାଇଁ ରୋଗୀମାନଙ୍କର ଲମ୍ବା ଲାଇନ୍ ଲାଗିଥାଏ, ଆଉ ସେତେବେଳେ କେମିତି ଲାଗେ ଆପଣଙ୍କୁ ଯେ ଏମିତି ଗୋଟେ ଲମ୍ବା ଲାଇନ୍ ଲାଗିବାଟା କ'ଣ ଠିକ୍ କଥା ନା ତା ପ୍ରତିବଦଳରେ ଯଦି ଆପଣଙ୍କ ଟେଲିଫୋନ୍ ମାଧ୍ୟମରେ ଆପଣଙ୍କୁ ମାନେ ଆପଣ ଦେଖିବା ପାଇଁ ସେସବୁ ବିଷୟରେ କିଛି କରିପାରନ୍ତେ ସେମିତି ବେଟର୍ ହୁଅନ୍ତା? ସେଇଟା ତ ବହୁତ ଲୋକ ଭାବନ୍ତି, କିନ୍ତୁ ସେଇଟା ପ୍ରକୃତରେ ଯଦିଓ ଟେଲିମେଡ଼ିସିନ୍ ଗୋଟେ ସଂସ୍ଥା ବାହାରିଲାଣି, କିନ୍ତୁ ଟେଲିମେଡ଼ିସିନ୍ଟା ନିର୍ଭର କରେ ଡାକ୍ତର ଆଉ ରୋଗୀର ସମ୍ପର୍କ ଭିତରେ। ଡାକ୍ତର ରୋଗୀର ପେଟରେ ହାତ ମାରି ଛାତିରେ ଷ୍ଟେଥୋସ୍କୋପ୍ ପକାଇ କି ଆଖିରେ ଦେଖି ସେ ଯେଉଁଟା ଭାବିବ କରିବ, ତାପରେ ସେ ବୁଝିବ ଏଇଟା ହେଲାରେ ଏଇଟା କ'ଣ କରାଯିବ। ସେଥିରୁ ସେଇଟା ତ ମେସିନ୍ କରିପାରିବନି କି ରୋବୋ ବି କରିପାରିବନି। ତେଣୁ ଡାକ୍ତର ନିହାତି ଦରକାର, ଡାକ୍ତର ରହିବା ନିହାତି ଦରକାର ରୋଗୀ ପାଇଁ। ରୋଗୀ ଦେହରେ ହାତ ମାରିବ, ରୋଗୀ ଛାତି ଶୁଣିବ, ଷ୍ଟେଥୋସ୍କୋପ୍ରେ ଶୁଣିବ, ହାର୍ଟ ଶୁଣିବ, ତେବେ ଯାଇ ସେ ହେବ। ସବୁ ତ କରିପାରିବନି, ଟେଲିମେଡ଼ିସିନ୍ ସମ୍ଭବ ନୁହେଁ। ଆମେ କେବଳ କମ୍ପ୍ଲିକେଟେଡ଼୍ ରୋଗମାନଙ୍କୁ ଆମେ ଉପରିସ୍ଥ ଭଲ ଡାକ୍ତରମାନଙ୍କ ଠାରୁ, ସୁପର ସ୍ପେଶାଲିଷ୍ଟମାନଙ୍କଠୁ ଟେଲିଫୋନ୍ରେ କଥାବାର୍ତ୍ତା କରି କି ଇମେଲ୍ରେ କଥାବାର୍ତ୍ତା କରି ଆମେ ଇଲେକ୍ଟ୍ରୋନିକ୍ ମିଡ଼ିଆରେ କଥାବାର୍ତ୍ତା କରି ସେଥିରୁ ତାଙ୍କ ଉପଦେଶ ଆଣୁ, ତାଙ୍କ ଆଡ଼ଭାଇସ୍ ଆଣୁ, ଆଡ଼ଭାଇସ୍ ଆଣି ଚିକିତ୍ସା କରୁ। ମୋ ପାଇଁ ସେଇଟା ତ ସମ୍ଭବ ନୁହେଁ, କାରଣ ଲୋକମାନେ ଯେଉଁ ଗାଁ ଗଣ୍ଡିରେ ଆସୁଛନ୍ତି ତାଙ୍କର ସେ ସୁବିଧାଟା ତ ନାହିଁ, ସେମାନେ ଆସୁଛନ୍ତି ମୋତେ ଦେଖାଇବାକୁ। ମୁଁ ତାଙ୍କ ପେଟରେ ହାତ ମାରିବି, ଛାତିରେ ସେତେସବୁ ପକାଇବି, ଝାଡ଼ା ପରିସ୍ରା ପରିହା କରିବି, ଓଦରା ଲେଖିବି। ତେଣୁ ସେଇଟା ସମ୍ଭବ ବଡ଼ ବଡ଼ ହସ୍ପିଟାଲମାନଙ୍କରେ। ଆମ ଗୋଟିକିଆ ରୋଗୀମାନଙ୍କ ଯିଏ ଆସୁଛନ୍ତି ଗାଁ ଗଣ୍ଡାରୁ, ତାଙ୍କୁ ସେଇଟା ସମ୍ଭବ ନୁହେଁ। ସାର୍, ସମୟ ତ ସବୁବେଳେ ବଦଳି ଚାଲିଛି, ତା ସହିତ ଆମ ପରିବେଶ ବଦଳୁଛି, ପରିବେଶ ପରିସ୍ଥିତି ସବୁ ବଦଳିବା ସହିତ ନୂଆ ନୂଆ ରୋଗ ବାହାରୁଛି, ଯେଉଁ ରୋଗ ବିଷୟରେ ସାଧାରଣତଃ ଲୋକମାନେ ଜାଣିନାହାନ୍ତି ଏପର୍ଯ୍ୟନ୍ତ ବି। ସେମିତି ଏବେ ସ୍ୱାଇନ୍ ଫ୍ଲୁ, ଯେଉଁ ରୋଗ ବିଷୟରେ କେହି ଜାଣିନଥିଲେ, ହଠାତ୍ କି ସେ ରୋଗ ମାନେ ଏଡ୍ସ ପରିକା ମହାମାରୀ ବିମାରୀ ଠାରୁ ବି ଆହୁରି ଅଧିକ ପ୍ରକୋପ ପକାଉଛି ଲୋକମାନଙ୍କ ଉପରେ। ତ ଲୋକମାନେ ସେତିକି ସଚେତନ ନୁହନ୍ତି, ବା ଏମିତି କହିପାରନ୍ତି ସେମାନଙ୍କ ଭିତରେ ବ୍ଲାଇଣ୍ଡ ବିଲିଫ୍ ମାନେ ଅନ୍ଧବିଶ୍ୱାସ ଭରି ରହିଛି। ତ ଆପଣ ଜଣେ ଡକ୍ଟର ହିସାବରେ ତାଙ୍କୁ କ'ଣ କହିବେ ଏ ବିଷୟରେ? ଆମେ ବି ତ ଡାର୍କ ଅନ୍ଧାରରେ ଥିଲୁ, ଏଭଳି ସାଇନ୍ ଫ୍ଲୁ କିମ୍ବା ଏଡ୍ସ କିଛି ବର୍ଷ ହେଲା ଏଡ୍ସ ବି ଜାଣିଲୁ, ଏପର୍ଯ୍ୟନ୍ତ ବି ଏଡ୍ସ ବିଷୟରେ ସମ୍ପୂର୍ଣ୍ଣ ଜଣାଯାଇ ନାହିଁ, ସାଇନ୍ ଫ୍ଲୁ ବିଷୟ ବି ଅଧିକ ବିଶେଷ ଜଣାଯାଇ ନାହିଁ। ତେଣୁ ସେଥିରେ ଜାଣିବାକୁ ହେଲେ ତାକୁ ଜାଣିକରି ଲୋକଙ୍କୁ ବୁଝେଇବ। ଆମର ଯେତେ ଲୋକ ଆସୁଛନ୍ତି, ହେଲ୍ଥ ଏଜୁକେସନ୍ ଆମ ଲୋକଙ୍କର ବହୁତ କମ୍, ତେଣୁ ଆମ କଥାଟାକୁ ଯେ ସେମାନେ ପ୍ରଥମେ ହୃଦୟଙ୍ଗମ କରିବେ, ସେ ଅନୁସାରେ କାମ କରିବେ, ଏସବୁ ଟିକେ ବହୁତ ସମୟ ଲାଗିବ। ତଥାପି ଆମ ଡାକ୍ତର ମାନେ ତାଙ୍କୁ ବୁଝିବାକୁ ଚେଷ୍ଟା କରିବା ଉଚିତ ସରଳ ଭାଷାରେ। ବଡ଼ ବଡ଼ କମ୍ପ୍ଲିକେଟେଡ଼୍ ଜିନିଷ କହିଲେ ସେମାନେ ବୁଝିବେନି, ତେଣୁ ସରଳ ଭାଷାରେ ଯେତେ ପାରି ବୁଝିବ ସେମାନେ ବୁଝିକିରି ଯାହା ନିଜ ଦେହ ପାଇଁ ଯାହା ଇଏ ନେବେ, କେୟାର ନେବେ। ସାର୍, ଆପଣ କହୁଥିଲେ ଯେ ଆପଣ ରେଭେନ୍ସା କଲେଜ ସ୍କୁଲରେ ପଢ଼ୁଥିଲେ, ତାପରେ ଆପଣ ISC ପଢ଼ିଲେ, ତ ସେ କଲେଜ ଲାଇଫ୍ ବିଷୟରେ ଆମକୁ କିଛି କୁହନ୍ତୁ। କଲେଜ ଲାଇଫ୍ରେ ରେଭେନ୍ସାରେ ମୁଁ 3 ବର୍ଷ ପଢ଼ିଥିଲି। ମୁଁ ଖେଳ ପ୍ରତି ମୋର ବହୁତ ଦୁର୍ବଳତା ଥିଲା, ବହୁତ ଖେଳୁଥିଲି, ଆଉ ରେଭେନ୍ସା କଲେଜରେ ଆହୁରି ଖେଳିଲି। ରେଭେନ୍ସା କଲେଜରେ ଏତେ ଖେଳିଲି ଯେ ରେଭେନ୍ସା କଲେଜ, ମୁଁ ଯଦିଓ ସ୍କୁଲକୁ ଫୁଟବଲରେ ରିପ୍ରେଜେଣ୍ଟ କରିନଥିଲି, ରେଭେନ୍ସା କଲେଜରେ ରିପ୍ରେଜେଣ୍ଟ କଲି, ୟୁନିଭର୍ସିଟିରେ ରିପ୍ରେଜେଣ୍ଟ କଲି, କଟକ କମ୍ପାଣ୍ଡରେ ଖେଳିଲି, ମୁଁ ମାତିଗଲି ଖେଳିବାରେ, ଖେଳରେ ମାତିଲି, ବହୁତ ଭଲ କଲି ଆଉ କ'ଣ। ସାର୍, ଏଇଠି ଗୋଟେ କ୍ୱେଶ୍ଚିନ୍, ଯଦି ଆପଣ ଚାହିଁଥାନ୍ତେ ଭଲ ସ୍ପୋର୍ଟସମ୍ୟାନ୍ ବି ହୋଇପାରିଥାନ୍ତେ, ତ ସେଇ କ୍ଷେତ୍ରରେ କାହିଁ ଆପଣ ଇଚ୍ଛା ପ୍ରକାଶ କଲେନି? ସେତେବେଳେ ଖେଳ ପ୍ରତି ଏତେ ପ୍ରଫେସନାଲିଜିମ୍ ଆସିନଥିଲା, ପଇସା ରୋଜଗାରର ପନ୍ଥା ନଥିଲା ଖେଳରେ। ସେଇ ସକାଶେ ଆମେ କହିଲୁ ପଇସା ରୋଜଗାର, ନିଜର ଗୋଟେ ପଇସା ରୋଜଗାର ପନ୍ଥା କରିକିରି ତାପରେ ଖେଳରେ ଲାଗି ରହିବାକୁ। ସେଇ ସକାଶେ ଆମେ ତ ପ୍ରଫେସନାଲ ନଥିଲା, ଆମେ କୁଆଡ଼େ ଯିବୁ ସେଥିରେ? ବର୍ତ୍ତମାନ ହୋଇଗଲାଣି କ୍ରିକେଟରେ ଏତେ ପଇସା, ଫୁଟବଲରେ ଏତେ ପଇସା, ହକିରେ ଏତେ ପଇସା, ଟେନିସ୍ରେ ଏତେ ପଇସା, ଆଉ ବାସ୍କେଟବଲ୍ରେ ଏତେ ପଇସା, ଗଲ୍ଫରେ ଏତେ ପଇସା, ସେତେବେଳେ କିଛି ନଥିଲା ଏଗୁଡ଼ା ସବୁ। ଆସ୍ତେ ଆସ୍ତେ ପ୍ରଫେସନାଲ ହେଲାରୁ ଲୋକ ଖେଳାଳି ପଇସା ରୋଜଗାର କଲେ, ଆମବେଳେ ଥିଲେ ଆମେ କରିଥାନ୍ତୁ, ନହେଲେ ଆମେ କରୁନୁ। ସାର୍,
କଲେଜ ଲାଇଫରେ ତ ଆପଣ ବହୁତ ଖେଳୁଥିଲେ, ସେ ଖେଳ ଖେଳରେ ସେମିତି କିଛି ଅଭୁଲା ସ୍ମୃତି ଆପଣଙ୍କର ଅଛି, ସେ ତିକ୍ତ ହଉ ବା ମଧୁର ହଉ, ଯେଉଁଟା ଆପଣ ଆମ ଦର୍ଶକ ବନ୍ଧୁମାନଙ୍କ ସହିତ ସେୟାର କରିବାକୁ ଚାହିଁବେ? ମୁଁ ସେଥିରେ ତମେ ଯାହା ପଚାରିଲ ଯେ ଖେଳ ଖାଲି ନ ଯାଇକି ଆମେ ମୁଁ ସବୁବେଳେ ଖେଳକୁ ଆଉ ପଢ଼ାକୁ ବାଲାନ୍ସ କରିଥିଲି, ତେଣୁ ଖେଳରେ ଅତି ବଡ଼ ଅଭିଳାଷ ମୋର ନଥିଲା। ମୁଁ ଯେତେବେଳେ ୟୁନିଭର୍ସିଟି ରିପ୍ରେଜେଣ୍ଟ କଲି, ସ୍ପୋର୍ଟସରେ ଆଥଲେଟିକ୍ସରେ କଲି, ଫୁଟବଲରେ କଲି, ମୋର ସେତେବେଳେ ଅଭିଳାଷ ପ୍ରାୟ ପୁରା ହୋଇଗଲା, ଆଉ ଅଧିକା ମୁଁ ଚାହିଁଲିନି। ତା'ପରେ ମେଡ଼ିକାଲ ପଢ଼ିଲା ପରେ ସମୟ ଏତେ ଅଭାବ ପଡ଼ିଲା ଖେଳିବା ପାଇଁ ଯେ ମୋର ଆଉ ସେପଟେ ଆଉ ମୋର ଅଭିଳାଷ ବେଶୀ ରହିଲାନି, ଏପଟେ ଅଭିଳାଷଟା ଇଆଡ଼କୁ ଚାଲି ଆସିଲା, ଖେଳ ପାଠ ଆଡ଼କୁ ଚାଲି ଆସିଲା, ତେଣୁ ସେ ସକାଶେ ମୁଁ ଖେଳଟାକୁ ଆଉ ସେତେବେଳେ ବିଶେଷ ଛାଡ଼ିଦେଲି। ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ଗୋଟେ ଟାଇମ୍ରେ ଯେଉଁଟାକି ପରିପୂର୍ଣ୍ଣ ହୁଏନି, ବା ଆପଣ ଆଶା କରିଥିବେ ଗୋଟେ ଜିନିଷ ପାଠ ପଢ଼ିଲା ବେଳେ ସେଇ ଜିନିଷଟା ହେଇନଥିବ, ଯେଉଁଟାକି ଆପଣ ଏବେ ଯେତେବେଳେ ନିଜ ଗୋଡ଼ରେ ଠିଆ ହେଇଛନ୍ତି ଆପଣ ସେଇଟାକୁ ପୂରଣ କରିଦେଇଛନ୍ତି, ସେମିତି କିଛି ଅଛି କି? ନାଇଁ ପୂରଣ କରିନି, ମୋର ଷ୍ଟ୍ରିମ୍ ଚେଞ୍ଜ ହେଇଗଲା। ଆଜ୍ଞା, ମୁଁ ଭାବିଥିଲି ଏଇଟା ସର୍ଜନ ହେବି, ଅପରେସନ୍ କରିବି, ଛୁରୀ କୁ କାଟିବି, କିଛି ଅସୁବିଧା ହେଲା ଯେଉଁଥିରେ ମୁଁ ଦେଖିଲି ଯେ ମୋତେ ମୁଁ ପରୀକ୍ଷାରେ ମୋତେ ନ୍ୟାୟ ମିଳିଲାନି, ସର୍ଜରୀରେ ମୋତେ ନ୍ୟାୟ ମିଳିଲା ନାହିଁ, ତେଣୁ ମୁଁ ସର୍ଜରୀ ଛାଡ଼ିଦେଲି। ମୁଁ ଦେଖିଲି ସର୍ଜରୀ ନ୍ୟାୟ ମିଳିଲା, ମେଡ଼ିସିନ୍ ଚାଲି ଆସିଲି, କହିଲି ସର୍ଜରୀରେ ମୋତେ ନ୍ୟାୟ ମିଳିବନି, ମୁଁ ସର୍ଜରୀ ପଢ଼ିବି, ତେଣୁ ମୁଁ ମେଡ଼ିସିନ୍କୁ ଡାଇଭର୍ଟ କରିଆସିଲି। ମେଡ଼ିସିନ୍ ଆସିକି ତା'ର ମୋର ହେଲା, ମୋର ସିଲେକ୍ସନ୍ ହେଇଥିଲା ହାର୍ଟ କାର୍ଡ଼ିଓଲୋଜିରେ ଯିବାକୁ, ମୋର ପାରିବାରିକ ଅସୁବିଧା ଯୋଗୁଁ ମୁଁ ସେଥିରେ ନ ଯାଇକି ମୁଁ ମେଡ଼ିସିନ୍କୁ କନ୍ଫାଇନ୍ କରି ରହିଲି। ସେ ମେଡ଼ିସିନ୍ ରହିଲା ପରେ ମୁଁ ମେଡ଼ିସିନ୍ ନେଇ ରହିକି ମୋ ଉପରକୁ ଉଠିଲି, ତେଣୁ ମୋର ଅଭିଳାଷ ପୂର୍ଣ୍ଣ ହେଲା ନାହିଁ, ଗୋଟେ କଥା ସର୍ଜରୀରେ ହେଲା ନାହିଁ, କିନ୍ତୁ ମେଡ଼ିସିନ୍ରେ ତ ହେଲା, ସେଥିପାଇଁ ମୋର ଦୁଃଖ କିଛି ନାହିଁ। ମୁଁ ଭାବୁଛି ବୋଧେ ଏଠି ଆସିଲେ ଭଗବାନ ଚାହିଁଲେ ଏପଟେ ଆସିଲେ ମୁଁ ଭଲ କରିବି, ତେଣୁ ମୁଁ ଏପଟେ ଆସିଲି, ମୋତେ ଭଲ ହେଲା। ସାର୍, ଅନେକ ସମୟରେ ଆମ ରୋଗୀମାନଙ୍କ ମହଲରୁ ଶୁଣିବାକୁ ମିଳିଥାଏ ଯେ ଆପଣ ବହୁତ ରାଗି, ଏଇଟା କ'ଣ ସତ କଥା କହିବେ ସାର୍? ଏଇଟା କ'ଣ ପ୍ରକୃତରେ ସତ କଥା? ମୁଁ ଟୁ ସମ୍ ଏକ୍ସଟେଣ୍ଟ ଏଇଟା ସତ ହେଇପାରେ, କାରଣ ମୁଁ ଟିକେ ଆଇ ଆମ୍ ଏ ଷ୍ଟ୍ରଙ୍ଗ ଡିସିପ୍ଲିନେରିଆନ୍, ମାନେ ମାଷ୍ଟର ହିସାବରେ ଲେକ୍ଚର ମେଡ଼ିସିନ୍ରେ ମାଷ୍ଟର ହିସାବରେ, ପ୍ରଫେସର ହିସାବରେ, ଡାକ୍ତର ହିସାବରେ, ୱାର୍ଡ଼ରେ ମୋ ୱାର୍ଡ଼ ସଫାସୁତୁରା ରହିବ, ମୋ ପିଲା ଟାଇମ୍ରେ ଆସିବେ ଟାଇମ୍ରେ ଯିବେ, ମୁଁ ଆଇ ଆମ୍ ଏ ଷ୍ଟ୍ରଙ୍ଗ ଡିସିପ୍ଲିନେରିଆନ୍, ତେଣୁ ସେଇଥିରେ ପେସେଣ୍ଟ ମୁଁ ତାକୁ ଗୋଟେ ପ୍ରଶ୍ନ ପଚାରୁଛି, ସେ ଅବାନ୍ତର ଦୁଇଟା ପଚାରିଲା ମୁଁ ଟିକେ ବିରକ୍ତ ହେଇଯାଏ, ସମୟ ତ ଫେରେ ଦରକାର ନା, ଗୋଟେ ଲୋକକୁ ଗୋଟେ ଫିକ୍ସ ଟାଇମ୍ରେ ଦେଖିବାକୁ ପଡ଼ିବ ତ। ମୁଁ ଯଦି ମୁଁ ଡେଲି 30 ପେସେଣ୍ଟ ଦେଖେ, ମୁଁ 30 ପେସେଣ୍ଟ ଯଦି ଅବାନ୍ତର କଥା ଶୁଣିବି ମୁଁ 30 ଦେଖିପାରିବିନି, ସେ ସାହାଯ୍ୟ ମୁଁ ବିରକ୍ତ ହୁଏ, ମୁଁ ଯାହା ପଚାରୁ ସେଇଆକୁ ଅନ୍ୟ ମୋତେ କହିବା ଦରକାର ନାହିଁ, ଏଥିରେ ରୋଗୀ ଭାବ ମୁଁ ବିରକ୍ତ ରାଗି ତାହେଲେ ତାକୁ ଆଇ କାଣ୍ଟ ହେଲ୍ପ। ସାର୍, ଆପଣ କହିଲେ ଆପଣ 30 ପେସେଣ୍ଟ ଦେଖନ୍ତି, ଯଦି ଏମିତି କିଛି ହୁଏ, ଯଦି ଆପଣଙ୍କ ପାଇଁ ଅଧିକ ପେସେଣ୍ଟ ଆସିଥିବେ ଆଉ ସେମାନେ ବି ଚାହୁଁଥିବେ, ବହୁତ ଦୂରରୁ ଆସିଥିବେ, ଆଉ ସେଇ ଜାଗାରେ ଆପଣ ଭାବୁନାହାନ୍ତି ଯେ ଏଇଟା ରୋଗୀମାନଙ୍କ ସହିତ ଗୋଟେ ଟାଇପ୍ର ନାଇନ୍ସାଫି ହେଉଛି, ଯେ ଅଧିକ ରୋଗୀ ଆସିଥିବେ ଆଉ ସେମାନେ ଚାହୁଁଥିବେ ଯେ ସେଇ ଦିନ ଭିତରେ ଆପଣଙ୍କ ଠାରୁ ରୋଗ ଉପଶମ କରି ସେଇଦିନ ହିଁ ରିଟର୍ଣ୍ଣ କରିବାକୁ, କିନ୍ତୁ ଆପଣଙ୍କର ଲିମିଟେଡ୍ ସମୟ ଯୋଗୁଁ ଆପଣ ସେମାନଙ୍କୁ ଦେଇପାରୁନାହାନ୍ତି, ତ ରୋଗୀମାନେ ଭାବିବେନି ଏଇଟା ଆପଣ ପାତର ଅନ୍ତର କରୁଛନ୍ତି? ଜେନେରାଲି ମୁଁ ତାଙ୍କୁ ବୁଝେଇ ଦିଏ, ତମର ଏହା ହେଇଛି, ତମର ଏତିକି କରିବା ଦରକାର, ତମର ଏଇଟା ରହିବା ଦରକାର, ଏଗୁଡ଼ାକ 2-3 ଲାଗିବ, ତମେ ଯଦି ନ ରହିପାରିବ ତମେ 2 ଚାଲିଯା, ତାପରେ ଆସି ଦେଖିବ, ଏଗୁଡ଼ା ସମ୍ଭବ ନୁହେଁ, ପ୍ରତି ରୋଗୀକି ଗୋଟେ ଦିନ ଭିତରେ ଦେଖିଦେଇ ତାକୁ ଔଷଧ ଲେଖିଦେଇକି ଛାଡ଼ିଦେବାଟା ସମ୍ଭବ ନୁହେଁ, ତେଣୁ ତାଙ୍କୁ ବୁଝେଇଦେଲେ ବହୁତ ଅଧିକାଂଶ ବୁଝିଯାଆନ୍ତି, ଆଉ ନିହାତି ଗରିବ ଲୋକ ଆସିପାରିବନି, ତାକୁ ଭାବିକି ଦେଇଦେ ଏଇଟା କାମଚଳା ବଜେଟ୍ ଭଳିଆ, ଏଇଟା କାମଚଳା ଔଷଧଟା ଖାଉଥା, ଆଉ 2 ପରେ ଆସିବ କି 8 ପରେ ଆସିବ, ସେମିତି କରାଯାଏ। ସବୁକୁ ଜାଣିଲେ ବି ଗୋଟା ଦିନ ତ କାମ ସରିବନି, ଗୋଟେ ରୋଗୀ ଯିଏ ଏଠୁ ଯାଉଛି, ଧର ଏଠୁ ଆପୋଲୋ ହସ୍ପିଟାଲ ହାଇଦ୍ରାବାଦ ଯାଉଛି କି ମାଡ୍ରାସ ଯାଉଛି କି ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ ଯାଉଛି, ସେ କ'ଣ ଏକା ଦିନ ସବୁ କରିକି ଆସୁଛି? ତାକୁ ବୁଝେଇଦେବା କଥା। ତେଣୁ ଆମକୁ ଯଦି ଭାବୁଛ ଯେ ତମ ଧର ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର ଯେଉଁ ଦିନେ କେ ଲେଖି ଚାଲିଛନ୍ତି, ଆମେ ତ ସେମିତି ସମ୍ଭବ ନୁହେଁ, ଆମ ପାଖରେ ପୁରା କମ୍ପ୍ଲିକେଟେଡ଼ କେସ୍ରୁ ଆମେ ଦେଖୁଛୁ, କଠିନ ସାଧ୍ୟ, ତାକୁ ଚିହ୍ନିବା କଷ୍ଟ, ତାକୁ ଟ୍ରିଟମେଣ୍ଟ କରିବା ବି କଷ୍ଟ, ତେଣୁ ତାକୁ ଏକା ଦିନ ସାରିବି କେମିତି? ତାକୁ ମୁଁ ନାଇଁ ତମେ ରହିବାକୁ ପଡ଼ିବ, ବୁଝେଇ ଦିଅ ଯାହା ନହେଲା 2 ପରେ ଆସ, ନଚେତ ଯଦି ତମେ ନ କମ୍ପ୍ଲିକେଟେଡ଼ ପେସେଣ୍ଟ ହେଲା ତମେ ଯାଇକିରି ହସ୍ପିଟାଲରେ ରୁହ। ସେଥିରେ ଗୋଟେ କଥା ଯେ ସିଏ ଏ ହସ୍ପିଟାଲ ଆଉ ପ୍ରାଇଭେଟ ୟା ଭିତରେ ମୋର ଗୋଟେ ସବୁବେଳେ ଗୋଟେ ଦର୍ ଇଜ୍ ଏ ବିଗ୍ ୱାଲ୍, ଏଠି ଯେଉଁ ପେସେଣ୍ଟ ଦେଖିବି ମୁଁ ହସ୍ପିଟାଲରେ ଦେଖିବିନି, ହସ୍ପିଟାଲ ଯେଉଁ ପେସେଣ୍ଟ ଦେଖିବି ସେ ଏଠିକି ଆସିବନି, ଏଇଟା ମୋ ଲାଇଫ୍ର ପ୍ରିନ୍ସିପଲ୍ ଥିଲା, ଏଇଟା ଭାରି ବ୍ୟାଡ୍ ପ୍ରିନ୍ସିପଲ୍, ମୋର ଗୁଡ୍ ଆଇ ଡୋଣ୍ଟ ନୋ, ହସ୍ପିଟାଲ ପେସେଣ୍ଟ ମୁଁ ଏଠି ଦେଖିବିନି କି ଏଠିକା ପେସେଣ୍ଟ, ଏଠିକା ପେସେଣ୍ଟ ଯଦି ସିରିୟସ୍ ହେଲା ଧର ତାକୁ ହାର୍ଟ ଆଟାକ୍ଟା ହେଇଗଲା, ଦେନ୍ ହି ସୁଡ୍ ଗୋ ଟୁ ହସ୍ପିଟାଲ ଷ୍ଟେ ଇନ୍ ମାଇ ୱାର୍ଡ଼, ସେଇଟା ତାକୁ ତ ସେଥିରୁ ୟୁ କ୍ୟାଣ୍ଟ ହି କ୍ୟାଣ୍ଟ ବି ପ୍ରିଭେଣ୍ଟେଡ଼,
ତାର ଜେନୁଇନ୍ ହିଜ୍ ଏ ଜେନୁଇନ୍ ପେସେଣ୍ଟ ଟୁ ବି ହସ୍ପିଟାଲାଇଜ୍ ସେ ମୋ ପାଖରେ ପ୍ରାଇଭେଟ୍ ପେସେଣ୍ଟ ହେଉଥିଲା ବେଳେ ଯେ ମୋ ୱାର୍ଡ଼ରେ ନ ରହିବ ତା ନୁହେଁ, ସେଇଟା ଦିଜ୍ ଆର୍ ଭେରି ଏକ୍ସେପ୍ସନାଲ୍ କଣ୍ଡିସନ୍ସ। କିନ୍ତୁ ରୁଟିନ୍ ପେସେଣ୍ଟସ୍, ଏଠିକା ପେସେଣ୍ଟ ସେଠିକି ଯିବନି, ସେଠିକା ପେସେଣ୍ଟ ଏଠିକି ଆସିବନି। ମୁଁ କହେ ଏ ଗେଟ୍ ପେସେଣ୍ଟ ସେ ଗେଟ୍କୁ ଯିବନି, ଏ ଘର ପେସେଣ୍ଟ ସେ ଗେଟ୍ରେ ପଶିବନି, ସେ ଘର ପେସେଣ୍ଟ ଏ ଗେଟ୍ ଫିଟେଇବନି। ମୁଁ ତାଙ୍କୁ କହେ ସୋ ଦ୍ୟାଟ୍ ଇଜ୍ ୱାନ୍ ଅଫ୍ ମାଇ ପ୍ରିନ୍ସିପଲ୍। ସେଥିରେ ମୋର ଆଡ଼ମିକ୍ସଚର୍ ହେଉନଥିଲା। ସାର୍ ଜେନେରାଲି ଆମେ ଜାଣିଛୁ ଜଣେ ମେଡ଼ିକାଲ ଷ୍ଟୁଡେଣ୍ଟ ମାନେ ତାଙ୍କ ପଢ଼ା ପ୍ରତି ବେଶୀ କନ୍ସେନ୍ଟ୍ରେଟ୍ କରନ୍ତି। ଆପଣ କହୁଥିଲେ ଯେ ଷ୍ଟାର୍ଟିଂ ଷ୍ଟେଜ୍ରେ ଆପଣ ଟିକେ ଖେଳ ପ୍ରତି ଆପଣଙ୍କ ଦୁର୍ବଳତା ଥିଲା, ସେ ଯାହା ବି ହେଉ ପାଠପଢ଼ା ପ୍ରତି ଯେତେବେଳେ ଆପଣ କନ୍ସେନ୍ଟ୍ରେଟ୍ କରୁଥିଲେ ସେତେବେଳେ ଆପଣ ନିଜ ଫ୍ୟାମିଲିକୁ କେମିତି ମେଣ୍ଟେନ୍ କରୁଥିଲେ? ମାନେ ଆପଣଙ୍କର ଯେତେବେଳେ ବିବାହ ହୋଇଯାଇଥିଲା ସିଏ ତ ହଁ ଦ୍ୟାଟ୍ସ ଏ ଭେରି ପର୍ସନାଲ୍ ଥିଙ୍ଗ। ମୁଁ ଗୋଟେ ଅଣ୍ଡର ଗ୍ରାଜୁଏଟ୍ରେ ମାନେ ବିବାହ ପୂର୍ବରେ ପଢ଼ୁଥିଲି ଅଣ୍ଡର ଗ୍ରାଜୁଏଟ୍ରେ, ମୋର ଗୋଟା ପିକ୍ୟୁଲିଆର କ୍ୟାରେକ୍ଟର ୱାଜ୍ ମାଇ କ୍ୟାରେକ୍ଟର। ମୁଁ ଯେତେ ଷ୍ଟ୍ରେନୁଅସ୍ ମ୍ୟାଚ୍ ଯାହା ଥିଲେ ବି ସିଏ ରେଭେନ୍ସା ମେଡ଼ିକାଲ ମ୍ୟାଚ୍ ସେତେବେଳେ ଫୁଟବଲ ମ୍ୟାଚ୍ ସେଟା ବହୁତ ଗୋଟେ ସିଜନ୍ର ବେଷ୍ଟ ମ୍ୟାଚ୍ ସେତେବେଳେ ଥିଲା। କିନ୍ତୁ ମୁଁ ସେ ରେଭେନ୍ସା ମେଡ଼ିକାଲ ମ୍ୟାଚ୍ ଖେଳି ସାରିକି ବି ଆନାଟମି ଫିଜିଓଲୋଜି ପଢ଼ୁଥିଲି ଯାଇକି। ସୋ ଇଟ୍ ୱାଜ୍ ଅଲମୋଷ୍ଟ ଏ ୱାଟର୍ ଟାଇଟ୍ କମ୍ପାର୍ଟମେଣ୍ଟ। ମାଇ ଗେମ୍ ୱାଜ୍ ନଟ୍ କୋଲାଇଡ଼ିଙ୍ଗ ୱିଥ୍ ମାଇ ଷ୍ଟଡିଜ୍। ସେ ସକାଶେ ମୁଁ ମେଣ୍ଟେନ୍ କରିପାରିଲି, ଯେଉଁ ପାଠ ବି ପଢ଼ିଲି ଭଲ, ଖେଳିଲି ବି ଭଲ। ମୁଁ ସେ ଆସେ ଗୋଟେ ଅଲରାଉଣ୍ଡ କପ୍ ପାଇଛି, ଯେଉଁ ଅଛି ମୋର ଦେଖିବ ସେଇଟା ବିଶ୍ୱମ୍ବର ନନ୍ଦ ମେମୋରିଆଲ। ମୁଁ ଅଲରାଉଣ୍ଡ କପ୍ ଥିଲା, ଯିଏ ଭଲ ଷ୍ଟୁଡେଣ୍ଟ ଆଉ ଭଲ ଖେଳାଳି ସିଏ ତାକୁ ଏଇଟା ମିଳୁଥିଲା ସେତେବେଳେ, ଏବେ ମୁଁ ଜାଣିନି ଏବେ କ'ଣ ହେଉଛି। ତେଣୁ ଆଉ ପି ଜି କରାଗଲା ପୋଷ୍ଟ ଗ୍ରାଜୁଏଟ୍ରେ, ମୋର ସେତେବେଳେ ଗୋଟେ ଝିଅ ହୋଇଥିଲା ମୋର। ମାନେ ସେତେବେଳେ ଆପଣ ଅଲରେଡି ବିବାହ କରିସାରିଥିଲେ? ମୁଁ ବିବାହ କରିଥିଲି ସାର୍। ଏଇଠି ଗୋଟେ ଏକାନ୍ତ ବ୍ୟକ୍ତିଗତ କ୍ୱେଶ୍ଚିନ୍ ପଚାରିବି, ଆଇ ହୋପ୍ ଆମ ଦର୍ଶକ ବନ୍ଧୁମାନଙ୍କ ତରଫରୁ ପଚାରୁଛି, ଆପଣ ମାଇଣ୍ଡ କରିବେନି ସାର୍, ଆପଣଙ୍କ ଲଭ୍ ମ୍ୟାରେଜ୍ ହେଇଥିଲା ନା ଆରେଞ୍ଜ ମ୍ୟାରେଜ୍ ହେଇଥିଲା? ସେଇଟା ନା ଲଭ୍ ନା ଆରେଞ୍ଜ, ମଝି ମଝିଆ। ଆଚ୍ଛା, ମାନେ ଦେଖା ଚାହା ହେଇଥିଲା, ପଚରା ପଚରି ହେଇଥିଲା। ମୁଁ ତାଙ୍କୁ ପଚାରିଥିଲି, ସେ ମୋତେ ହଁ କହିଥିଲେ କି ନାଇଁ କରିଥିଲେ, ହଁ କହିଥିଲେ, ବାସ୍ ଆଉ ଅଧିକା କିଛି ନାହିଁ। ବର୍ତ୍ତମାନ ଯେଉଁ ସିନେମା ଦେଖା ହୋଟେଲ ଯିବା ସେସବୁ ନଥିଲା, କି ଏକାଠି ବୁଲିବା ଏକାଠି ନଥିଲା। ମୁଁ ଦେଖିଥିଲି ପସନ୍ଦ କରିଥିଲି, ସିଏ ଦେଖିଥିଲା ପସନ୍ଦ କରିଥିଲି, ଆମେ କଥାବାର୍ତ୍ତା ଥିଲୁ, ଦ୍ୟାଟ୍ ୱାଜ୍ ଦ୍ୟାଟ୍, ନା ଲଭ୍ ନା ଆରେଞ୍ଜ, ବାସ୍। ସାର୍ ଆପଣଙ୍କୁ ମ୍ୟାଡ଼ାମ୍ କେମିତି ସପୋର୍ଟ କରୁଥିଲେ ଆପଣଙ୍କ ପ୍ରଫେସନାଲ୍ ଲାଇଫ୍ରେ? ବହୁତ କରୁଥିଲେ। ମୁଁ ଯେତେବେଳେ ଏମ୍ ଡି ପଢ଼ୁଥିଲି, ମୋ ପ୍ରଫେସର ଥିଲେ ପ୍ରଫେସର ରଘୁନାଥ ସାହୁ, ସମସ୍ତେ ଜାଣିଛନ୍ତି ଓଡ଼ିଶା ସାରା, ଭାରତ ସାରା ଜାଣିଛନ୍ତି, ମୋଷ୍ଟ ବ୍ରିଲିଆଣ୍ଟ ଫିଜିସିଆନ୍, କିନ୍ତୁ ହାର୍ଡ଼ ଟାସ୍କ ମାଷ୍ଟର୍। ଆଉ ସିଏ ପାଟି ଫାଟି କରନ୍ତିନି, ରାଗନ୍ତିନି, ଗାଡ଼ନ୍ତି, ଗୋଟେ ଦୁଇଟା ସ୍ଲୋ ସ୍ମଲ୍ ସ୍ଲାଇଟ୍ କମେଣ୍ଟସ୍ ୱାଜ୍ ଏନଫ୍ ଫର୍ ମି ଟୁ ଲୁଜ୍ ସ୍ଲିପ୍ ଫର୍ 2-3 ଡେଜ୍। ଭେରି ହାର୍ଡ଼ ଟାସ୍କ ମାଷ୍ଟର୍। ମୁଁ ସକାଳ 8:00 ଯାଉଥିଲି, ଆମ ଘରଟା ଶେଖ ବଜାର ଥିଲା, ମୁଁ ସକାଳ 8:00 ଯାଏ ରାତି 10:00 ଫେରୁଥିଲି, କି ସୋମବାର କି ରବିବାର କି ବୁଧବାର କିଛି କଥା ନାହିଁ, ସୋମ ବିକଜ୍ ସେଇଠି ପଢ଼ା ହେଉଥିଲା, ସେଇଠି ଲାଇବ୍ରେରୀ ପଢ଼ା ହେଉଥିଲା, ସେଇଠି ଦୁଇଭଳି ରୋଗୀ ଦେଖା ହେଉଥିଲା, ସେଠି ପିଲାମାନଙ୍କୁ ବି ପଢ଼ା ହେଉଥିଲା। ମୁଁ ଲେକ୍ଚରର୍ ଥିଲି ସେତେବେଳେ, ଆଗବେଳେ ଏଭଳି ବର୍ତ୍ତମାନ ଭଳିଆ ନୁହଁ, ଆମେ ଲେକ୍ଚରର୍ ରହିକି ପି ଜି କରୁଥିଲୁ। ତେଣୁ ସେଠି ପିଲାଙ୍କୁ ସେଇ ଦିନ ସାରା ପଢ଼ି ରାତି 10:00 ପର୍ଯ୍ୟନ୍ତ ୱାର୍ଡ଼ 9:00-7:00 ୱାର୍ଡ଼ ଦେଖି ମାନେ 10:00 ସାଇକେଲରେ ଆମେ ଆସୁଥିଲୁ, ମୁଁ ଆସୁଥିଲି। ତେଣୁ ଦ୍ୟାଟ୍ ଇଜ୍ ଭେରି ହାର୍ଡ଼ ଟାଇମ୍, ଦ୍ୟାଟ୍ ୱାଣ୍ଟନ୍ ଏବଭ୍ ଫର୍ 2.5 ଇୟର୍, 2.5 ବର୍ଷ ଖଣ୍ଡେ ସେଇଟା ଚାଲିଲା। ପାସ୍ କଲା ପରେ ଟିକିଏ ରିଲିଫ୍ ମିଳିଲା, ତାପରେ ଝିଅଟେ ହେଇଥିଲା, ତାପରେ ତାପରେ ପରେ ପୁଅଟିଏ ହେଲା। ମୋର ଝିଅ ପୁଅ ଦୁଇ ଜଣ ରହିଲେ, ସେମାନେ ଗ୍ରୋ କଲେ, ମୁଁ ରହିଲି। ସାର୍ ଆପଣ ଆପଣଙ୍କ ସର୍ଭିସ୍ ଲାଇଫ୍ ବିଷୟରେ ଆମକୁ କିଛି କୁହନ୍ତୁ, ଆପଣ କେଉଁ କେଉଁ ଜାଗାରେ ନିଜକୁ ସର୍ଭିସ୍ରେ ଏଙ୍ଗେଜ୍ କରିଛନ୍ତି ଆଉ କେମିତି ସେସବୁକୁ ଫେସ୍ କରିଛନ୍ତି ସେ ବିଷୟରେ କିଛି ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ। ମୁଁ ପ୍ରଥମେ ଚାକିରି କଲି 1962 ମସିହାରେ, 1962 ମସିହାରେ ଏଇଠି ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ହସ୍ପିଟାଲରେ ବ୍ଲଡ଼ ବ୍ୟାଙ୍କ ଅଫିସର ହୋଇକି ପ୍ରଥମେ ଜଏନ୍ କଲି। ବ୍ଲଡ଼ ବ୍ୟାଙ୍କ ଅଫିସର ସେତେବେଳେ ୱାଜ୍ ଏ ଭେରି ଟେକ୍ନିକାଲ ସବଜେକ୍ଟ, ଖୁବ୍ କମ୍ ଲୋକ ସାହସ କରି ଆସୁଥିଲେ। ମୁଁ କିନ୍ତୁ ସାହସ କରିକି ଆସିଲି, ପ୍ରଥମ ଚାକିରି ମୁଁ ସାହସ କରିକି ଆସିଲି। ବ୍ଲଡ଼ ମ୍ୟାଚିଂ, କ୍ରସ୍ ମ୍ୟାଚିଂ, ଗ୍ରୁପିଂ ଏସବୁ ମୁଁ ନିଜେ ନିଜେ ଶିଖିଗଲି, 8 ଦିନ ଭିତରେ ମୁଁ ଶିଖିଗଲି, 8-10 ମାସେ ଭିତରେ ଶିଖିଗଲି। ତାପରେ ମୁଁ ମୋର ଚଲେଇଲି, ମୋ ଚାକିରି କଲା। ରହିଲା ପରେ ମୁଁ ଚାହିଁଲି
ଆଉ ତ ଏ ସବୁଦିନ ପାଇଁ ତ ବ୍ଲଡ଼୍ ବ୍ୟାଙ୍କ ଅପସର ହେବିନି, ମୋର ଇଚ୍ଛା ରହିଥିଲା ତ ପ୍ରଥମେ ସର୍ଜରୀ ଛାଡ଼ିଲା ପରେ ମେଡ଼ିସିନ୍କୁ ଆସିବି ବୋଲି, ମେଡ଼ିସିନ୍ ପାଇଁ ମୁଁ ଚେଷ୍ଟା କଲି, ମେଡ଼ିସିନ୍ରେ ମୋର ଗୋଟେ ଆଉ ଗୋଟେ ଚାକିରି ହୋଇଗଲା ଲେକ୍ଚରର୍ ମେଡ଼ିସିନ୍ ବା କ୍ଲିନିକାଲ୍ ଟ୍ୟୁଟର୍ ମେଡ଼ିସିନ୍, ମୋତେ ପୋଷ୍ଟିଂ ହେଲା ବୁର୍ଲା ମେଡ଼ିକାଲ୍ କଲେଜରେ। ସେଠୁ ମୁଁ ଗଲି ବୁର୍ଲା, ଏଠି 8-10 ମାସ ଚାକିରି କରିକିରି ମୁଁ ବୁର୍ଲା ଚାଲିଗଲି ଲେକ୍ଚରର୍ କ୍ଲିନିକାଲ୍ ଟ୍ୟୁଟର୍ ବା ଲେକ୍ଚରର୍ ଇନ୍ ମେଡ଼ିସିନ୍ ଚାଲିଗଲି। ସେଠି ବର୍ଷେ ଖଣ୍ଡେ ରହି ମୋର ଏଠି ପୋଷ୍ଟ ଗ୍ରାଜୁଏଟ୍ ସିଟ୍ ସିଲେକ୍ସନ୍ ହେଲା ମେଡ଼ିସିନ୍ MD ମୁଁ ପଳେଇ ଆସିଲି। ଏଠି ରହିଲି, ଏଠି ରହି ତ ମେଡ଼ିସିନ୍ ପରୀକ୍ଷା କଲି, ପାସ୍ କଲି। ଆଉ ମୋର ସେଇ ସମୟରେ ଗୋଟେ କଥା କହୁଛି, ମୋର ଏଇ ମେଡ଼ିସିନ୍ ପଢ଼ିବା ଭିତରେ ଗୋଟେ କଥା କହୁଛି, ମୋର ଶିକ୍ଷକ 2 ଜଣ ଶିକ୍ଷକ ମୁଁ କେବେ ଭୁଲିବିନି। ସମସ୍ତେ ଜାଣିଛନ୍ତି ନାହିଁ ଓଡ଼ିଶାରେ, ମୁଁ ଜାଣିନି, ଅବଶ୍ୟ ପ୍ରଫେସର ରଘୁନାଥ ସାହୁଙ୍କୁ ସମସ୍ତେ ଜାଣିଛନ୍ତି। ଆଉ ଜଣେ ପ୍ରଫେସର ଥିଲେ ପ୍ରଫେସର ଚୌଧୁରୀ ନିଶାମଣି ନନ୍ଦ, ସିଏ ବି ପ୍ରଫେସର ଥିଲେ ବୁର୍ଲାରେ। ସେ ଏଇଠୁ ଥାଇକିରି ରଘୁବାବୁଙ୍କର ଆସିଷ୍ଟାଣ୍ଟ ଥିଲେ, ତାପରେ ସେ ଯାଇଥିଲେ। ସିଏ ଗୋଟେ ବ୍ରିଲିଆଣ୍ଟ, ସିଏ ଗୋଟେ କମ୍ପ୍ଲିଟ୍ ଫିଜିସିଆନ୍, ବ୍ରିଲିଆଣ୍ଟ ଏମାନେ ରଘୁବାବୁ ବ୍ରିଲିଆଣ୍ଟ, କିନ୍ତୁ ନିଶାମଣି ହେଉଛି କମ୍ପ୍ଲିଟ୍ ଫିଜିସିଆନ୍। ତାଙ୍କର ଡାଇଗ୍ନୋସିସ୍ ଯେମିତି, ତାଙ୍କର ଟ୍ରିଟମେଣ୍ଟ ବି ସେମିତି। ମୁଁ ସେ କହୁଛି କାରଣ ଚୌଧୁରୀ ନିଶାମଣି ନନ୍ଦକୁ ବହୁତ କମ୍ ଲୋକ ଜାଣିଛନ୍ତି ଡାକ୍ତର ହିସାବରେ, କାରଣ ସିଏ ଉପରକୁ ସର୍ଫେସ୍କୁ ଆସିନଥିଲେ। ମୋର ଚାକିରି ସମୟରେ ଯେଉଁ ପ୍ରଥମ ବର୍ଷ ମୁଁ ଗଲି ବୁର୍ଲା, ତାଙ୍କରି ପାଖରୁ ମୁଁ ବହୁତ ଶିକ୍ଷା କଲି। ସେ ମୋତେ ବହୁତ ଭଲ ପାଉଥିଲେ, ଏଠି ଥିଲାବେଳେ ରଘୁବାଙ୍କ ପାଖରେ ଥିଲାବେଳେ ହାଉସ୍ ଓନ୍ ଥିଲାବେଳେ ସେ ମୋତେ ବହୁତ ଭଲ ପାଉଥିଲେ। ମୁଁ ବହୁତ କହିବା କଥା ନୁହେଁ, ମୁଁ ବହୁତ ସିନ୍ସିୟର୍ ଥିଲି ପାଠ ଶିଖିବାରେ। ମୁଁ ହସ୍ପିଟାଲରେ ବୋଧେ 18 ଘଣ୍ଟା କଟାଉଥିଲି, ସେ ସାର୍ ସେ ମୋତେ ଭାରି ଭଲ ପାଉଥିଲେ 2 ଜଣ ଯାକ। ତାଙ୍କଠୁ ମୁଁ ବହୁତ ଶିକ୍ଷା କଲି ବୁର୍ଲାରେ। ସେ ବ୍ରିଲିଆଣ୍ଟ ନୁହନ୍ତି ଯଦିଓ, କିନ୍ତୁ ଭେରି କମ୍ପ୍ଲିଟ୍ ଫିଜିସିଆନ୍ ରଘୁବାବୁ, ଭେରି ବ୍ରିଲିଆଣ୍ଟ। ସେ ଡାଇଗ୍ନୋସିସ୍ଟାକୁ ଶୂନ୍ୟରୁ ଆଣିକି ଦେଇଦେବେ, ସେମିତି ଡାଗ ନାହାନ୍ତି ଆଉ ଓଡ଼ିଶାରେ ଆଉ ନାହାନ୍ତି, ଶୂନ୍ୟରୁ ସେ ଡାଇଗ୍ନୋସିସ୍ କରେକ୍ଟ ଡାଇଗ୍ନୋସିସ୍ ଆଣିଦେବେ। ସେଇଟା ଗୋଟେ ଭାଗ୍ୟ କଥା, ମୁଁ ଭାଗ୍ୟବାନ, ମୁଁ ଏଇ 2 ଫିଜିସିଆନ୍ଠୁ କାମ ଶିଖିଲି, ତାଙ୍କ ସଂସ୍ପର୍ଶରେ ଆସିଲି। ମୁଁ ସେ ସାଥେ ମୋ ଚାକିରି ଜୀବନରେ ସେଇଟା ଗୋଟେ ବଡ଼ ଇଭେଣ୍ଟ। ତା'ପରେ ଚାକିରି କଲି, ଚାକିରି ଏଠି କଟକରେ କହିଲି, କଟକରେ ସେଠି ଫେରେ ବଦଳି ହେଲା, ବ୍ରହ୍ମପୁର ବି 5 ବର୍ଷ ଗଲି, MKCG ମେଡ଼ିକାଲ୍ କଲେଜ ଗଲି 1973-78 ସେଠି ରହିଲି। 78 ପୁଣି ଏଠିକି ବଦଳି ହେଇକି ଆସିଲି, ଆଉ ସରକାରଙ୍କୁ ମୁଁ ରିପ୍ରେଜେଣ୍ଟେସନ୍ ଦେଇଥିଲି ଯେ ମୋ ପିଲାମାନଙ୍କ ପାଠ ପଢ଼ିବା ସକାଶେ ସୁବିଧା ହେବ ବୋଲି, ମୋତେ ଆପଣ ସେଠି କଟକ ଫେରେଇ ନିଅନ୍ତୁ। ଯାହା ହଉ ସରକାର ମୋତେ ଫେରେଇ ଆଣିଲେ, ଆଉ ମୁଁ କଟକରେ ରହିଲି। କଟକରେ ମୋର ପ୍ରମୋସନ୍ ହେଲା, 2-3 ବର୍ଷ ପରେ ମୁଁ ଆସୋସିଏଟ୍ ପ୍ରଫେସର ହେଲି, ତା'ର 2 ବର୍ଷ ପରେ ମୁଁ ପ୍ରଫେସର ହେଲି। ତା ତେଣୁ ମୁଁ ପ୍ରଫେସର ହେଇ ରହିଲି, ଆଉ ହେଡ଼୍ ଅଫ୍ ଦି ଡିପାର୍ଟମେଣ୍ଟ 1990-91 ପର୍ଯ୍ୟନ୍ତ ପ୍ରାୟ ବର୍ଷେ 9-10 ମାସ ମୁଁ ହେଡ଼୍ ଅଫ୍ ଦି ଡିପାର୍ଟମେଣ୍ଟ ରହିଲି। ତା ଭିତରେ ମୁଁ ଆଜ୍ ୟୁଜୁଆଲ୍ ପ୍ରଫେସର ହିସାବରେ ଯାହା ଅଣ୍ଡର ଗ୍ରାଜୁଏଟ୍ ପ୍ରଫେସର, ଅଣ୍ଡର ଗ୍ରାଜୁଏଟ୍ ଏକ୍ଜାମିନର ଆଉ ପୋଷ୍ଟ ଗ୍ରାଜୁଏଟ୍ ଏକ୍ଜାମିନର ଏମିତି ସବୁ ହେଲି, ଆଉ ଅନ୍ୟ ୟୁନିଭର୍ସିଟିକୁ ବି ମୁଁ ଏକ୍ସଟର୍ନାଲ୍ ଏକ୍ଜାମିନର ହୋଇକି ଯାଇଛି, କୋଶ୍ଚିନ୍ ସେଟର୍ ବି ହୋଇଛି। ତେଣୁ ମୋ ସମୟରେ ମୁଁ ଯାହା କରିବା କଥା ପ୍ରଫେସର ଯାହା ପ୍ରାୟ କରିଛି। ତା'ପରେ 1991 ମୋତେ ସରକାର ବଦଳି କଲେ, ମୁଁ ମୋର ପାରିବାରିକ ଅସୁବିଧା ନେଇ ମୁଁ ଆଉ ରହିବାକୁ ଇଚ୍ଛା କଲିନି, ମୁଁ ଛାଡ଼ି ଭଲଣ୍ଟିୟର ରିଟାୟାରମେଣ୍ଟ ନେଲି। ସାର୍ ଏଇଠି ଗୋଟେ କ୍ୱେଶ୍ଚିନ୍, ଯେ ଆପଣ ଭଲଣ୍ଟିୟର ରିଟାୟାରମେଣ୍ଟ ନେବାର କାରଣ କ'ଣ, କାହିଁକି ନେଲେ ଭଲଣ୍ଟିୟର? ତୁମକୁ ମୁଁ ପ୍ରଥମେ କହିଛି ଯେ ମୋର ଆଇ ହାଭ୍ ସମ୍ ପ୍ରିନ୍ସିପଲ୍ସ ଇନ୍ ଲାଇଫ୍, ଆଇ ଡୁ ନଟ୍ ଟଲରେଟ୍ ଇନଜଷ୍ଟିସ୍, ଇନ୍ଡିସିପ୍ଲିନ୍। ଇନ୍ଡିସିପ୍ଲିନ୍ ହୋଦର ଇଏ ଷ୍ଟୁଡେଣ୍ଟଙ୍କର ହଉ କି ନିଜ ଫ୍ୟାମିଲିରେ ହଉ କି ହସ୍ପିଟାଲରେ ହଉ, ମୁଁ ଇନ୍ଡିସିପ୍ଲିନ୍ଟା ଟଲରେଟ୍ କରେନି ଆଉ ଇନଜଷ୍ଟିସ୍ଟା ମୁଁ ଟଲରେଟ୍ କରେନି। ସୋ ମୁଁ ଫିଲ୍ କଲି ଆଇ ୱାଜ୍ ନଟ୍ ଗିଭେନ୍ ଜଷ୍ଟିସ୍ ବାଇ ଟ୍ରାନ୍ସଫରିଂ ମି ଆୱେ ଫ୍ରମ୍ କଟକ, ବିକଜ୍ ଆଇ ହ୍ୟାଡ୍ ଅଲମୋଷ୍ଟ 2.5 ଇୟର୍ସ ଫର୍ ରିଟାୟାରମେଣ୍ଟ। ଯଦିଓ 2 ବର୍ଷ ସେତେବେଳେ ଲିମିଟ୍ ଥିଲା, ମୋର 2 ବର୍ଷ 6 ମାସ ସକାଶେ ମୋତେ ବଦଳି କରିଦେଲେ। ମୁଁ କହିଲି ବି
ସରକାରଙ୍କୁ କହିଲି, କିନ୍ତୁ ସରକାର ଶୁଣିଲେନି, ମୋତେ ବଦଳି କରିଦେଲେ। ତେଣୁ ମୁଁ ନିଜ ଇଚ୍ଛାରେ ସ୍ୱଇଚ୍ଛାରେ ମୁଁ ଚାକିରିଟି ଛାଡ଼ିଦେଲି। ତେଣୁ ସେ ଯେଉଁ ମାଇ ଇଣ୍ଟଲରାନ୍ସ ଟୁ ଇନ୍ଡିସିପ୍ଲିନ୍ ୱାଜ୍ ଏ କମେଣ୍ଟ ବାଇ ୱାନ୍ ଅଫ୍ ମାଇ ପ୍ରିନ୍ସିପଲ୍ସ ଇନ୍ ମାଇ ସିସିଆର୍ ଦ୍ୟାଟ୍ ଡକ୍ଟର ଆର୍ କେ ଦାସ ଇଜ୍ ଇଣ୍ଟଲରାନ୍ସ ଟୁ ଇନ୍ଡିସିପ୍ଲିନ୍, ସୋ ଟୁ ନେଗେଟିଭ୍ସ ମେକ୍ ଏନ୍ ଆଫର୍ମେଟିଭ୍, ସୋ ଆଇ ଆମ୍ ଦ୍ୟାଟ୍ ଦ୍ୟାଟ୍ ସେ ମୁଁ ଚାକିରି ଛାଡ଼ିଦେଲି। ସାର୍, ଆପଣ ଯେତେବେଳେ ଡିଫରେଣ୍ଟ ପ୍ଲେସେସ୍ରେ ସର୍ଭିସ୍ କରୁଥିଲେ, ବରହମପୁର MKCG ମେଡ଼ିକାଲ କଲେଜ ହେଉ କିମ୍ବା କଟକର ଯେଉଁଠି ବି ହେଉ, ତ ଆପଣ ଡିଫରେଣ୍ଟ ଷ୍ଟୁଡେଣ୍ଟସ୍ମାନଙ୍କ ସଂସ୍ପର୍ଶରେ ଆସିଥିବେ, ତ ସାର୍ ଆପଣଙ୍କର ଷ୍ଟୁଡେଣ୍ଟସ୍ମାନଙ୍କ ସହିତ ରିଲେସନ୍ସିପ୍ କେମିତି ଥିଲା? ସେମାନେ ଆପଣଙ୍କୁ କେମିତି ଭଲ ପାଉଥିଲେ, ଆପଣ ତାଙ୍କୁ କେମିତି ସପୋର୍ଟ କରୁଥିଲେ, ଆଉ ଆପଣଙ୍କର କେଉଁ ଷ୍ଟୁଡେଣ୍ଟ କେମିତି ବାହାରେ ଆଜି ଆପଣଙ୍କ ନାଁ କରି ରୋସନ କରିପାରିଛନ୍ତି, ସେ ବିଷୟରେ କିଛି କହିବେ? ମୁଁ ଷ୍ଟୁଡେଣ୍ଟକୁ ବହୁତ ଭଲ ପାଏ, ମୁଁ ବିକଜ୍ ମୁଁ ବହୁତ ସିନ୍ସିୟରଲି ତାଙ୍କୁ ପଢ଼ାଏ। ମୁଁ କୌଣସି ପିଲାକୁ ମାନେ କୌଣସି ପିରିୟଡ଼ ମୁଁ ଗୋଟାଏ ମିନିଟ୍ ବି ହୁଏନି, ମୁଁ ବାଇ ୱାଚ୍ 9 to 10 ବାଇ ୱାଚ୍ ଆଇ ଏଣ୍ଟର୍ ଦି କ୍ଲାସ୍ ଆଟ୍ 9 ଆଇ ଲିଭ୍ ବାଇ 10 o'clock, ଦ୍ୟାଟ୍ ୱାଜ୍ ମାଇ ପ୍ରିନ୍ସିପଲ୍। ଆଉ ପିଲାଙ୍କୁ ସେ ଯେଉଁ ୱାର୍ଡ଼ ସବୁ ଆସନ୍ତିନି ତାଙ୍କୁ ମୁଁ ଆଇ ଆମ୍ ଷ୍ଟ୍ରିକ୍ଟ, ମୁଁ ତାଙ୍କୁ ଆବସେଣ୍ଟ ପକାଏ, ତାଙ୍କୁ ଏକ୍ସପ୍ଲାନେସନ୍ ମାଗେ, ସେସବୁ ଆସି ମୋ ଉପରେ ମୋତେ ଟିକେ କ୍ଷୁବ୍ଧ ମୋ ଉପରେ, ସୋ ଆଇ ଡୋଣ୍ଟ କେୟାର୍ ଫର୍ ଦ୍ୟାଟ୍। ସେଠୁ ଏମିତି ହେଇଛି ବହୁତ ପିଲା ଏମିତି ମୋ ଉପରେ କ୍ଷୁବ୍ଧ ହୋଇଛନ୍ତି, କିନ୍ତୁ ଅଲ୍ଟିମେଟଲି ଲଙ୍ଗ୍ ଲାଷ୍ଟ ଆଫ୍ଟର ଆଇ ମେଡ୍ ଦେମ୍ ହ୍ୱେନ୍ ଦେ ୱର୍ ଏଷ୍ଟାବ୍ଲିଶ୍ଡ ହାଇ ଅପ୍ ଇନ୍ ଦ ପ୍ରଫେସନ୍, ଦେର୍ ୱାନ୍ ପ୍ରଫେସର୍ ଇନ୍ ଆପୋଲୋ ସିନିୟର ଅର୍ଥୋପେଡ଼ିକ ଚିଫ୍, ହ୍ୱେନ୍ ଆଜ୍ ମୁଁ ଯେତେବେଳେ ଅପରେସନ୍ ଥିଲା ମୋର ହାର୍ଟ ଅପରେସନ୍, ସିଏ ଆସିଲା ମୋତେ ଦେଖା କରିବାକୁ, ମୁଁ କହିଲି ଅର୍ଥୋପେଡ଼ିକ ସର୍ଜନ୍ ମୋତେ କାହିଁ ଦେଖା କରିବାକୁ ଆସୁଛି, ତା ନାଁଟା ମୁଁ ଭୁଲି ଯାଉଛି, ସେ ବସିକି ମୋ ବେଡ଼୍ରେ ଶୋଇଛି, ମୋ ଗୋଡ଼ରେ ହାତ ମାରି ମୋତେ ନମସ୍କାର କଲା, ମୁଁ ଆଇ ଫେଲ୍ଟ ଏମ୍ବାରାସ୍ଡ ଇଜ୍ ଏ ବିଗ୍ ମ୍ୟାନ୍ ଆଣ୍ଡ ଅଲ୍ ଦ୍ୟାଟ। ସେଇଠୁ ମୁଁ କହିଲି କ'ଣ ହର ହେବୁ କ'ଣ ନା, ସାର୍ ଆଇ ଏମ୍ ଏ ଷ୍ଟୁଡେଣ୍ଟ, ଆଇ ୱାଜ୍ ଇନ୍ SCB, କ'ଣ ହେଲା ନା ମୁଁ ଶୁଣିଲି ଆପଣ ଅପରେସନ୍ ହେଇଛି, ମୁଁ ଆଇ ହାଭ୍ କମ୍ ଟୁ ସି ୟୁ ଆଣ୍ଡ ପେ ମାଇ ରିଗାର୍ଡ଼ସ୍। ମୁଁ କ'ଣ ନା, ସେ ମୁଁ ଏତେ ଅମକ ବର୍ଷ ପଢ଼ୁଥିଲି, ମୁଁ କହିଲି ତମେ କେମିତି, ତମେ ତ ତାମିଲ ଲୋକ, ମୋ ବାପା ଥିଲେ ଏଜିରେ ଥିଲେ, ମୁଁ ସେଠି SCBରେ ପଢ଼ୁଥିଲି, ଆଇ ୱାଜ୍ ଏ ଭେରି ନଟି ବଏ, ହି ଟୋଲ୍ଡ ଆଇ ୱାଜ୍ ଏ ଭେରି ନଟି ବଏ ଆଣ୍ଡ ୟୁ ସେଟ୍ ମି ରାଇଟ୍ ୱିଦିନ୍ 3 months। ଆଟ୍ ହାଉ ନା, ଆଇ ୱାଜ୍ ପୋଷ୍ଟେଡ଼ ଆଜ୍ ଏ ହାଉସ୍ ସର୍ଜନ୍ ଅଣ୍ଡର ୟୁ ଫର୍ 3 months ଇନ୍ ମେଡ଼ିସିନ୍ ଆଣ୍ଡ ୱିଦିନ୍ ଦ୍ୟାଟ୍ 3 months ୟୁ ସେଟ୍ ମି ରାଇଟ୍ ଆଣ୍ଡ ଆଫ୍ଟର ଦ୍ୟାଟ୍ ଆଇ ହାଭ୍ ନେଭର୍ ଲୁକ୍ ବ୍ୟାକ୍, ଆଇ ହାଭ୍ ଗନ୍ ଟୁ UK, ଆଇ ହାଭ୍ ଗନ୍ ଟୁ USA, ଆଇ ହାଭ୍ ଗନ୍ ଟୁ ସ୍ୱିଡ଼େନ୍, ଆଇ ହାଭ୍ ଗନ୍ ଟୁ ସ୍ୱିଜରଲ୍ୟାଣ୍ଡ, ସେଠି ଆସି ମୁଁ ଏଠି ଅଛି। ସେଠୁ ମୁଁ କହିଲି ହାଉ ଥ୍ୟାଙ୍କ୍ ୟୁ ଭେରି ମଚ୍। ମୋ ଷ୍ଟୁଡେଣ୍ଟମାନେ ସବୁ ବହୁତ, ବିକଜ୍ ଦେ ଆର୍ ବ୍ରଟ୍ ଅପ୍ ଇନ୍ ଡିସିପ୍ଲିନ୍ ଆଟ୍ମୋସ୍ଫିୟର। ଏ ଭୁବନେଶ୍ୱର ଯେତେ କାର୍ଡ଼ିଓଲୋଜିଷ୍ଟ ଅଛନ୍ତି, ମେନି ଅଫ୍ ଦେମ୍ ଆର୍ ମାଇ ଷ୍ଟୁଡେଣ୍ଟସ୍, ବହୁତ ଡାକ୍ତର ଭୁବନେଶ୍ୱର ଅଛନ୍ତି, ସେ ମାଇ ଷ୍ଟୁଡେଣ୍ଟସ୍। ମୋ ଡାକ୍ତର UKରେ USAରେ ଅଛନ୍ତି, ବହୁତ ଅଷ୍ଟ୍ରେଲିଆରେ ବି ଯାଉଛନ୍ତି। ସାର୍, ଯେଉଁମାନେ ବର୍ତ୍ତମାନ TV ସାମ୍ନାରେ ବସି ଆପଣଙ୍କୁ ଦେଖୁଛନ୍ତି, ଯେଉଁ ଯୁବପିଢ଼ିଙ୍କ ମନରେ ଆଶା ଓ ବିଶ୍ୱାସ ଅଛି ଓ ଚାହୁଁଛନ୍ତି ସେମାନେ ଯେ ଡକ୍ଟର ରାଜକିଶୋର ଦାସଙ୍କ ପରିକା ହେବେ, ତାଙ୍କ ପରିକା ପ୍ରିନ୍ସିପାଲକୁ ଆପଣେଇବେ, ତାଙ୍କ ପରିକା ଡିସିପ୍ଲିନ୍ ଓ ସିନ୍ସିୟର ହେବେ, ତାଙ୍କୁ ଆପଣ କ'ଣ ଉପଦେଶ ଦେବେ? ପ୍ରଥମ କଥା, ପ୍ରତି ଡାକ୍ତର ତାର ଥିଓରିଟିକାଲ ନଲେଜଟାକୁ ରଖି ତାକୁ ଆପ୍ଲାଏ କରିବ ସିନ୍ସିୟରଲି, ଆଉ ଫର୍ ସେଇଟାକୁ ଆପ୍ଲାଏ କରିବାକୁ ହେଲେ ହି ହାଜ୍ ଟୁ ଆକ୍ସେପ୍ଟ ଅର୍ ହିୟର୍ ଦି ପେସେଣ୍ଟ ଥରଲି, ହ୍ୱାଟ୍ ରୋଗୀ କ'ଣ କହୁଛି ତାକୁ ଭଲ କରି ଶୁଣିବ, ଭଲ କରି ଶୁଣି ତା'ର ନଲେଜକୁ ଆପ୍ଲାଏ କରିବ, ଆଉ ହି ସୁଡ଼୍ ବି ସିନ୍ସିୟର ଇନ୍ ଲିସନିଂ ଟୁ ଦ ପେସେଣ୍ଟ ଆଣ୍ଡ ଆପ୍ଲାଏ ହିଜ୍ ନଲେଜ୍ ଥରଲି, ସୋ ଦ୍ୟାଟ୍ ପେସେଣ୍ଟ ବି ବେନିଫିଟେଡ଼। ପେସେଣ୍ଟ ଉପରେ ରାଗିବାର ସ୍କୋପ୍ କିଛି ନାହିଁ, ପେସେଣ୍ଟ ତ ସବୁବେଳେ ଠିକ୍ କଥା କହିବନି, ସେ ତା'ଠୁ କଥା ଆଦାୟ କରିବା ହେଲା ବାହାଦୁରୀ। ତା'ପରେ ଏ ଯେଉଁ ଇନ୍ଭେଷ୍ଟିଗେସନ୍ ଗୁଡ଼ା ସବୁ କରାହେଉଛି, ଆପଣ ଦେଖିବେ, ଦେଖେ ଏବେ ବହୁତ ଡାକ୍ତର ଭଲ ଚିକିତ୍ସା ନାଁରେ ଅଯଥା ଗୁଡ଼ିଏ ଇନ୍ଭେଷ୍ଟିଗେସନ୍ କରୁଛନ୍ତି, ସେଇଟା ଦରକାର ନାହିଁ ସେଇଟା କରୁଛନ୍ତି, ତା'ର ଅନ୍ୟ କାରଣ ବି ଥାଇପାରେ, କିନ୍ତୁ ଯେଉଁଟା ଦରକାର ନାହିଁ ତାକୁ କହିକିରି ରୋଗୀକି ଖର୍ଚ୍ଚାନ୍ତ କରିବାର ମୂଲ୍ୟ ନାହିଁ।
ତେଣୁ ରୋଗୀକି ଭଲ କରିବାକୁ ହେଲେ ଡାକ୍ତର ସିନ୍ସିୟର ଏଫର୍ଟ ଥିବା ଦରକାର। ଏଫର୍ଟ ଥିବ ଏଫର୍ଟ ହିସାବରେ ଯେ ରୋଗୀଠୁ ଶୁଣିବ, ତା ବିଷୟରେ ଭାବିବ, ତା'ର ପରୀକ୍ଷା ନିରୀକ୍ଷା କରିବ, ତାପରେ ଔଷଧଟା ଦେବ। ଗୁଡ଼ାଏ ଔଷଧ ଦେବାର ମୂଲ୍ୟ କିଛି ନାହିଁ। ବହୁତ ଡାକ୍ତର ଦେଖାଯାଉଛି ଭଲ ଚିକିତ୍ସା ନାଁରେ ତିନିଟା ଔଷଧ ବଦଳିଲେ 13 ଔଷଧ ଦେଉଛନ୍ତି କି 23 ଔଷଧ ଦେଉଛନ୍ତି। ତେଣୁ ଭଲ ଡାକ୍ତରଟିଏ ଯେ ସେ କେବେ ଅଧିକା ଔଷଧ ଦେବନି। ତେଣୁ ଡାକ୍ତର ନିଜକୁ ଏମିତି ତିଆରି କରିବା ଦରକାର ଯେ କମ୍ ଔଷଧରେ କମ୍ ପଇସାରେ ରୋଗୀକି ଠିକଣା ଭଲ କରିବ। ତେଣୁ ସେଇ ରକମ ଡାକ୍ତର ନିଜକୁ ତିଆରି କରିବା ଦରକାର। ଆମ ଦେଶରେ ରୋଗୀ ସାଧାରଣତଃ ଗରିବ ଲୋକ, ମେଜରିଟି 75% ବେଶୀ ବି ଲୋକ ଗରିବ ଲୋକ। ସେମାନେ ତୁମକୁ ଫିସ୍ ଦେଇକି ଆସିବେ, ଅଧିକା ଫିସ୍ ନେଇପାର, କିନ୍ତୁ ଔଷଧ ଠିକଣା ଔଷଧ ଦେବ ଯାହାର ଖର୍ଚ୍ଚ ଯେଉଁଥିରେ ଖର୍ଚ୍ଚ କମ୍ ହେବ, ଆଉ ରୋଗୀ ବିରକ୍ତ ହୋଇକିରି ମେଞ୍ଚା ମେଞ୍ଚା ଔଷଧ ଖାଇ ଫୋପାଡ଼ି ଦେବନି, ଭାତ ଖାଇପାରିବନି। ମୁଁ କହେ ରୋଗୀକି ମୁଁ ଭାତ ଖାଇବୁ ନା ଔଷଧ ଖାଇବୁ, ତେଣୁ ଔଷଧ କମ୍ ଖାଇ ଭାତ ବେଶୀ ଖା, ମୋ ପ୍ରିନ୍ସିପାଲ ହେଲା ସେଇଟା। ମୁଁ ବି ସମସ୍ତଙ୍କୁ ଚାହିଁବି ପ୍ରତି ଡାକ୍ତର ଅଳ୍ପ ଔଷଧ ଦେଇକି ରୋଗୀ ଭଲ କରୁ। ତେଣୁ ପ୍ରତି ଅଳ୍ପ ଅଳ୍ପ ଔଷଧ ଦେବାକୁ ସିଏ ତା'ର ମୁଣ୍ଡ ଖର୍ଚ୍ଚ କରି ବୁଦ୍ଧି ଖର୍ଚ୍ଚ କରି ଠିକଣା ଡାଇଗ୍ନୋସିସ୍ କରିକି ଅଳ୍ପ ଔଷଧରେ ଭଲ କରେ ବାହାରିବ। ତେଣୁ ସବୁ କଥାଟା ଡାଇଗ୍ନୋସିସ୍ ଉପରେ ନିର୍ଭର କରେ, ରୋଗ ଚିହ୍ନିବା ଉପରେ ନିର୍ଭର କରେ। ରୋଗ ଠିକଣା ଚିହ୍ନି ଦେଲେ ଅଳ୍ପ ଔଷଧରେ ଭଲ ହେବ, ଯଦି ଚିହ୍ନି ନ ପାରିବ ମାଛ ଧରିବାକୁ ଗୋଟେ ବଂଶୀ ପକାଇବ, ଗୋଟେ ଜାଲ ପକାଇବ, ଗୋଟେ ପୋଳୁହ ପକାଇବ, ଏଇ ଅବସ୍ଥା ହେବ। ତେଣୁ ପ୍ରତି ଡାକ୍ତରଙ୍କ ମୋର କହିବା ଉଦ୍ଦେଶ୍ୟ ହେଉଛି, ଉପଦେଶ ହେଉଛି, ତୁମେ ଆଗ ରୋଗଟା ଚିହ୍ନିବାକୁ ଚେଷ୍ଟା କର। ରୋଗଟା ଚିହ୍ନିଲେ ତୁମର ଚିକିତ୍ସାଟା ସହଜ ହେଇଯିବ। ତ ଯୁବପିଢ଼ିକି ମୋର ଆହ୍ୱାନ, ରୋଗ ଡାଇଗ୍ନୋସିସ୍ କର, ଚିକିତ୍ସା ଅଳ୍ପରେ କର, ଗୋଟିଏ ଔଷଧ ଯେମିତି ଭଲ ହେବ ସେମ୍ ଚିକିତ୍ସା କର, ଯାହାକୁ 3 ଔଷଧ ଦେବା ଦରକାର ନାହିଁ। ଡାଇଗ୍ନୋସିସ୍ଟା ଠିକଣା ହେଇଗଲେ ଅଳ୍ପ ଔଷଧରେ ଭଲ ହେବ। ସାର୍, ଆପଣଙ୍କର ଏ ଲମ୍ବା ଡାକ୍ତର ଜୀବନ ଭିତରେ ଆପଣ ଅନେକ ଜାଗାରୁ ପୁରସ୍କୃତ ବି ହୋଇଛନ୍ତି, ତ ସେସବୁ ବିଷୟରେ କିଛି କୁହନ୍ତୁ। ଆଉ ତା ସହିତ ଆଉ ଗୋଟେ କଥା କୁହନ୍ତୁ ଯେ ଆପଣ ଗୋଟେ ପୁରସ୍କାର ପାଇବା ପାଇଁ ନିଜକୁ ହକଦାର ଭାବୁଛନ୍ତି କି ସେମିତି, ଯେଉଁଟାକି ଆପଣଙ୍କୁ ମିଳିନାହିଁ ସାର୍, ସତ କହିବେ? ଏବେ ପୁରସ୍କାରଟା ମୋର କହିବାର କଥା, ବର୍ତ୍ତମାନ ବହୁତ ଲୋକ ବହୁତ ପୁରସ୍କାର ପାଉଛନ୍ତି, ସେଇଟା ବହୁତ, ମୁଁ ଭାବୁଛି ବହୁତ କେସ୍ରେ ମୋର କାଇଁ ବିଶ୍ୱାସ ଯେ ନିଜର ପ୍ରଚାର ସର୍ବସ୍ୱ, ନିଜକୁ ତୁମେ ଭଲ ଡାକ୍ତର, ତୁମେ ବହୁତ ରୋଗ ପାଉଛ, ଯଦି ପ୍ରଚାର କଲେ ବହୁତ ଲୋକ ତୁମେ ପ୍ରଚାର ବହୁତ ପାଇବ। ଏମିତି ତୁମେ କହିବ ଲୋକଙ୍କୁ, କହିବ ଏଇଭଳିଆ ଲୋକଙ୍କୁ ଯିଏ ତୁମ ବିଷୟରେ ପ୍ରଚାର କରିପାରିବେ, ସେଇଟା ଦୁଃଖର ବିଷୟ। ମୋର ସେଇଟା ନାହିଁ, ମୁଁ ରୋଗୀକି ରୋଗ ଛଡ଼ା କଥା ମୋର କଥା ବିଷୟ ମୁଁ କହେନି। ଏପରିକି ମୋତେ ଯିଏ ବି ଯେଉଁଠୁ ମୋତେ ଆସୋସିଏସନ୍ ଫିଜିସିଆନ୍ ମିଳିଛି, ସେ କଟକରୁ ମିଳିଛି, ସେ ମୁଁ ତା ହିସାବ ରଖେନି, ମୁଁ ଆଇ ଜଷ୍ଟ ଡୋଣ୍ଟ ରିମେମ୍ବର କିଏ କ'ଣ ଦେଲା। ଏପରିକି API, ମୁଁ ଯେଉଁ ଷ୍ଟେଟ୍ ବ୍ୟାଙ୍କ API ମୁଁ ଗୋଟେ ଫାଉଣ୍ଡର ମେମ୍ବର, ମୋତେ ମିଳିଲା ଯେଉଁ ପିଲା ମନା କରୁଥିଲେ ଆଡ଼ମିସନ୍ କରିବାକୁ, ତାଙ୍କୁ ଦେଲାର 2 ପରେ ମୋତେ ମିଳିଲା, ମୁଁ ଯିବାକୁ ଯାଉନଥିଲି। ତେଣୁ ପ୍ରଚାର ସର୍ବସ୍ୱ ହେଲେ ବହୁତ ମିଳିବ ରେକଗ୍ନିସନ୍, ମୋର ସେଇଟା ନାହିଁ, ଅନଫର୍ଚୁନେଟଲି ଆଇ ଡୋଣ୍ଟ ହ୍ୟାଭ୍, ସେଇଟା ମୋର ପ୍ରଚାର କରିପାରେନି। ତେଣୁ ମୁଁ କହିନି, ଯିଏ କହିଲା ମୋର ପ୍ରଚାର ହେଲେ ମୋ ପେସେଣ୍ଟ, ମୋ ରୋଗୀ ହେଲେ ମୋର ପ୍ରଚାରକ, ମୋର ଆଉ ଫ୍ରେଣ୍ଡ ନୁହନ୍ତି ମୋର ପ୍ରଚାରକ, ମୋ ରୋଗୀ ହେଲେ ମୋର ପ୍ରଚାରକ, ଦୂରଦୂରାନ୍ତ ଗାଁ ଗହଳିରେ ଯିଏ ଜାଣୁଥିବେ ସେ ହେଲେ ମୋର ପ୍ରଚାରକ, ଏ କେଉଁ ଡାକ୍ତର ମୋର ପ୍ରଚାରକ ନୁହନ୍ତି। ବହୁତ ଲୋକଙ୍କର ଛାତ୍ର ସବୁ ରଖିଛନ୍ତି ଏଠି ସେଠି, ସେମାନେ ପେସେଣ୍ଟ ପଠାଉଛନ୍ତି, ମୋର ସେମିତି କେହି ନାହିଁ। ମୁଁ ଗର୍ବର ସହିତ କହିପାରେ ମୋର କୌଣସି ଛାତ୍ର ମୋ ପାଖକୁ ପେସେଣ୍ଟ ମୋ କହିବାରେ ପଠାନ୍ତି, ସିଏ ତା'ର ଭାବ ସାର୍ ଭଲ ଡାକ୍ତର କିଏ ଭଲ ସେ ପଠାଉଛି, ମୁଁ କହିଛି ସାର୍ ମୋ ପାଖକୁ ପେସେଣ୍ଟ ପଠାଇବୁ, ଏମିତି ମୋର କେବେ ଜୀବନରେ ହେଇନି। କୌଣସି ଛାତ୍ରକୁ ମୁଁ କହିନି ତୁ ମୋ ପାଖକୁ ପେସେଣ୍ଟ ପଠାଇବୁ, ସିଏ ତା ମନକୁ ପଠାଇଛି ଏ ରୋଗ ସାର୍ ପାଖକୁ ଗଲେ ଭଲ ହେବ। ଏମିତି ବହୁତ ଆସୁଛନ୍ତି, ସବୁଦିନ ଆସୁଛନ୍ତି, କାହିଁକି ମୋର ପ୍ରଚାର ସର୍ବସ୍ୱ ମୋର କ୍ୟାରେକ୍ଟରରେ ନାହିଁ। ସାର୍, ଇଏ ତ ଗଲା ଆପଣଙ୍କର ପ୍ରଫେସନାଲ୍ ଲାଇଫ୍, ତ ଆପଣ ବର୍ତ୍ତମାନ କୁହନ୍ତୁ ଯେ ଆପଣଙ୍କ ଫ୍ୟାମିଲିରେ ଆଉ କିଏ କିଏ ଅଛନ୍ତି? ମୋର ଫ୍ୟାମିଲିରେ ବର୍ତ୍ତମାନ ମୋର ସ୍ତ୍ରୀ, ମୋର ଝିଅ, ସିଏ ଆସିଛି ଏବେ ଅଛି, ସିଏ ଗୋଟେ ସେଇ ମୋ ଜ୍ୱାଇଁ ଗୋଟେ IAS ଅଫିସର, ଫାଇନାନ୍ସ ସେକ୍ରେଟାରୀ, ଆଡ଼ିସନାଲ୍ ସେକ୍ରେଟାରୀ ଫାଇନାନ୍ସ ଦିଲ୍ଲୀରେ ଅଛି, ଆଉ ମୋର ଝିଅ, ମୋର ପୁଅ ଏଇଠି ରହେ, ସେ ତା'ର ଷ୍ଟକ୍ ଏକ୍ସଚେଞ୍ଜ
ବିଜନେସ୍ କରେ, ଆଉ ତା ସ୍ତ୍ରୀ ଆଉ ନାତୁଣୀ, ମୋର ତିନିଟି ନାତୁଣୀ, ମୋ ଝିଅର ଯୋଡ଼ିଏ ଝିଅ, ଗୋଟିଏ ଝିଅ ଏବେ ବାହାହେଲା, ସିଏ ଭାରତନାଟ୍ୟମ୍ ଡ୍ୟାନ୍ସର, ସେ ଆମେରିକାରେ ଅଛି, ସେ ଆମେରିକାନ୍, ସେ ଓଡ଼ିଆ ଜଣେ ଭାରତୀୟ ଇଣ୍ଡିଆନ୍ ଆମେରିକାନ୍ ଡୋମିସାଇଲ୍ ଦେୟାର, ସେ ତାକୁ ବାହାରି ରହିଛି, ଏବେ ବାହାଘର ହେଲା। ଆଉ ସୁଖର କଥା, ମୋର ଦ୍ୱିତୀୟ, ତାର ଦ୍ୱିତୀୟ ଝିଅ, ସିଏ ଡାକ୍ତରୀ ପଢ଼ୁଛି, ସେ ପଢ଼ୁଛି ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ, ସେଠି ନାହିଁ, ସେଠି ଚେନ୍ନାଇରେ, ସେଠି ଶ୍ରୀରାମଚନ୍ଦ୍ର ମେଡ଼ିକାଲ ଭଞ୍ଜ ନାହିଁ, ସେଠି ଶ୍ରୀରାମଚନ୍ଦ୍ର ମେଡ଼ିକାଲ କଲେଜ, ସେ ସେଠି ପଢ଼ୁଛି, ତା'ର ସେକେଣ୍ଡ ଇୟର୍ ହେଲା। ମୋର ଝିଆରୀ, ସେ ଗୋଟେ ଡାକ୍ତର, ସେ ବମ୍ବେରେ ଜସଲୋକ ହସ୍ପିଟାଲରେ ପାଥୋଲୋଜିଷ୍ଟ ବ୍ୟାକ୍ଟେରିଓଲୋଜିଷ୍ଟ ଅଛି। ଆଉ ଏଇଠି ଏ ନାତୁଣୀ ଏ ସ୍କୁଲରେ ପଢ଼ୁଛି, ନାତି ସ୍କୁଲରେ ପଢ଼ୁଛି। ଏ ହେଲା ଆମ ପରିବାର, ମୋ ପୁଅ ବୋହୁ, ନାତି ନାତି ନାତୁଣୀ ଏଠି ରହନ୍ତି, ଆଉ ଝିଅ ଜ୍ୱାଇଁ ଦିଲ୍ଲୀରେ ରହନ୍ତି, ତାଙ୍କ ଗୋଟିଏ ଝିଅ ଆମେରିକାରେ, ଗୋଟିଏ ଝିଅ ଚେନ୍ନାଇରେ। ଏ ହେଲେ ମୋର ଫ୍ୟାମିଲି। ତେବେ ଦର୍ଶକ ବନ୍ଧୁ, ଆମେ ଭେଟିଥିଲୁ ଡକ୍ଟର ରାଜକିଶୋର ଦାସଙ୍କ ଧର୍ମପତ୍ନୀ ଶ୍ରୀମତୀ କୀର୍ତ୍ତି ଦାସଙ୍କୁ। ତେବେ ଚାଲନ୍ତୁ ପଚାରି ବୁଝିବା ସେ କ'ଣ କୁହନ୍ତି ଡକ୍ଟର ରାଜକିଶୋର ଦାସଙ୍କ ବିଷୟରେ। ମ୍ୟାଡ଼ାମ ନମସ୍କାର, ସୁପ୍ରଭାତ। ନମସ୍କାର ସାର୍। ଜେନେରାଲି ଆମେ ଶୁଣିଛୁ ସାର୍ଙ୍କ ଠାରୁ ଯେ ସେ ସବୁବେଳେ କାମରେ ବିଜି ଥାଆନ୍ତି, ସେଇ ଟାଇମ୍ରେ ଆପଣ ଘରକୁ କେମିତି ମ୍ୟାନେଜ୍ କରନ୍ତି? ନାଇଁ, ସେମିତି କିଛି ଅସୁବିଧା ହୁଏନି ସାର୍, ଏମିତି ବିଜି ଥିଲେ ବି ସେ ଘରକୁ ବହୁତ ଯତ୍ନ ନିଅନ୍ତି, ଘରକୁ ଘର ଲୋକ ସବୁ ଲୋକଙ୍କ ବିଷୟରେ ବେଶ କେୟାର ନିଅନ୍ତି, ସମସ୍ତଙ୍କ ଉପରେ କିଛି ଅସୁବିଧା ହୁଏନି। ସାର୍ କହୁଥିଲେ ଯେ ତାଙ୍କର ସବୁବେଳେ ଟ୍ରାନ୍ସଫର୍ ହେଇଯାଏ, ଯେମିତି ବରହମପୁର, ବରହମପୁର ବୁର୍ଲା, ବୁର୍ଲା କଟକ, ଏମିତି ଗୋଟେ ସବୁବେଳେ କାମରେ ବିଜି ରହୁଥିବା ଲୋକ, ପୁଣି ଆପଣଙ୍କ ଘର ଫ୍ୟାମିଲି ମେମ୍ବର ସମସ୍ତଙ୍କ ବିଷୟରେ ଚିନ୍ତା କରିବାକୁ ପଡ଼ିବ, ତା ସହିତ ଆପଣଙ୍କ ପିଲାମାନଙ୍କର ପାଠପଢ଼ା, ସେସବୁ ବିଷୟରେ କେମିତି ଆପଣ ଟାଇମ୍ ଦେଇକି ବାଲାନ୍ସ କରନ୍ତି? ନାଇଁ, ଗୋଟେ ଥର ପ୍ରଥମ ଯେତେବେଳେ ବୁର୍ଲା ଯାଇଥିଲେ ସେତେବେଳେ ମୁଁ ଯାଇନଥିଲି, ମୁଁ କାହିଁକିନା ମୋର ଗୋଟିଏ ପିଲା ହେଇଥିଲା ସେତେବେଳେ, ଝିଅ ହେଇଥିଲା, ଛୋଟ ଥିଲା, ତେଣୁ ମୋତେ ଏଠି ରହିବାକୁ ପଡ଼ିଥିଲା। ସେତେବେଳେ ଏଠି ମୋ ଶ୍ୱଶୁର ବି ଥିଲେ, ଆଉ ଜଣେ ସ୍ତ୍ରୀ ଲୋକ ଆୟା ରକମ ସେ ବି ରହୁଥିଲା, ତେଣୁ ଯେତେବେଳେ ଯାହା ଦରକାର ପଡ଼େ ଫୋନ୍ କରିକି ବୁଝୁ, ଆଉ କିଛି ଅସୁବିଧା ହୁଏନି। ତାପରେ ସେ ତ ବର୍ଷେ ପରେ ପୁଣି ପଳେଇ ଆସିଲେ ଏଠିକି, ଏଠିକି ଚାଲି ଆସିଲେ, ଆଉ କିଛି ଅସୁବିଧା ହେଇନି। ଆଉ ବରହମପୁର ଯାଇଥିଲେ ଯେତେବେଳେ ଆମେ ସମସ୍ତେ ଫ୍ୟାମିଲି ଏକାଠି ଯାଇଥିଲୁ, ସେଠି ଆମେ ରହିଥିଲୁ। ସାଧାରଣତଃ ରୋଗୀମାନେ ତ କୁହନ୍ତି ସାର୍ ବହୁତ ରାଗି, ଆପଣ ତ ଏତେ ବର୍ଷ ତାଙ୍କ ସହିତ ଘର ସଂସାର କଲେଣି, ତ ଆପଣଙ୍କ ନିଜସ୍ୱ ମତାମତ କ'ଣ ସାର୍, କେତେ ରାଗି? ନାଇଁ, ସାର୍ଙ୍କୁ ଯଦି ତୁମେ ଅବାନ୍ତର କଥା କହିବ ତାହେଲେ ରାଗିବେ, ନହେଲେ ଏମିତିରେ କିଛି ସାର୍ ରାଗିବେନି, ଠିକ୍ ବୁଝିଯାଆନ୍ତି, ତାଙ୍କୁ ବୁଝାଇଦେଲେ ଠିକ୍ ବୁଝିଯାଆନ୍ତି, କିନ୍ତୁ ଇଆଡ଼ୁ ସିଆଡ଼ୁ କଥା କହିଲେ ଟିକେ ଜଗିକି ଚଳିବାକୁ ପଡ଼େ ଆଉ। ସାର୍ଙ୍କ ସହିତ ସେମିତି କିଛି ମଧୁର କିମ୍ବା ତିକ୍ତ ଅନୁଭୂତି, ଯେତେବେଳେ ସାର୍ ବହୁତ ରାଗି ଯାଇଛନ୍ତି ଆପଣଙ୍କର କୌଣସି କଥାକୁ ନେଇ, କିମ୍ବା ବହୁତ ଖୁସି ହେଇଯାଇଛନ୍ତି ଆପଣଙ୍କର କୌଣସି କଥାକୁ ନେଇ? ହଜବେଣ୍ଡ ୱାଇଫ୍ଙ୍କର ସବୁବେଳେ ହୁଏ ସେମିତି, ସାର୍ଙ୍କ ସାଙ୍ଗେ ସେମିତି ପର୍ଟିକୁଲାର କିଛି ନାହିଁ, କିନ୍ତୁ ହୁଏ, କିନ୍ତୁ ସାର୍ ବୁଝିଯାଆନ୍ତି, ତାପରେ ବୁଝିଯାଆନ୍ତି, ରାଗଟା କମିଗଲା ପରେ ବୁଝିଯାଆନ୍ତି। ବହୁତ ବହୁତ ଧନ୍ୟବାଦ, ନମସ୍କାର। ତେବେ ଦର୍ଶକ ବନ୍ଧୁ, ଆମେ ଭେଟିଥିଲୁ ଡକ୍ଟର ରାଜକିଶୋର ଦାସଙ୍କ ଝିଅ ମିସେସ୍ ଲୋପାମୁଦ୍ରା ଦାସଙ୍କୁ। ତେବେ ଚାଲନ୍ତୁ ପଚାରି ବୁଝିବା ସେ କ'ଣ କୁହନ୍ତି ତାଙ୍କ ବାପାଙ୍କ ବିଷୟରେ। ମୋ ବାପା ବହୁତ ଭଲ ଡାକ୍ତର, ବହୁତ ଭଲ ମଣିଷରେ, ହାର୍ଟରେ ବହୁତ ଭଲ ମଣିଷ, ତାଙ୍କ ହାର୍ଟରେ କିଛି ଇଏ କିଛି ନଥାଏ, ସେ ସବୁ କିଛି ଖୋଲିକି କହିଦିଅନ୍ତି, ଆଉ ସେ କାହା ସାଙ୍ଗରେ ପାତର ଅନ୍ତର କିଛି କରନ୍ତିନି। ଆଉ ଆମକୁ ପିଲାମାନେ ବହୁତ ଭଲ ଭାବରେ ସପୋର୍ଟ କରିଛନ୍ତି, ସବୁବେଳେ ଆମକୁ ଭଲ ମଣିଷ ହେବାର ଆଡ଼ଭାଇସ୍ ଦେଇଛନ୍ତି, ଆଉ ଯେତେବେଳେ ଯାହା ଅସୁବିଧା ହେଇଛି, ଯେତେବେଳେ ଯାହା ସବୁବେଳେ ସପୋର୍ଟ କରିଛନ୍ତି, କେବେ ବି ଆମର ତାଙ୍କ ପାଇଁ କେବେ କିଛି ଆମର ଇଏ ନାହିଁ। ଆଚ୍ଛା, ତ ଯେତେବେଳେ ବି ଆପଣଙ୍କର ଛୋଟବେଳେ ତ ସମସ୍ତଙ୍କର କିଛି ଘରେ ଥାଏ, ଭାଇ ଭଉଣୀଙ୍କ ବିଷୟରେ ଝଗଡ଼ା ହେଉ କିମ୍ବା ଅତ୍ୟଧିକ ଅନାବିଳ ସ୍ନେହ ବି ହେଉ, ସେଇ ଜାଗାରେ ଆପଣ ଯେତେବେଳେ ଏବେ ଜଣେ ବିବାହିତା, ତ ସେତେବେଳେ ଆପଣ ବାପାଙ୍କୁ କେତେ ମିସ୍ କରନ୍ତି? ବାପାଙ୍କ ସ୍ନେହ ତ ସବୁବେଳେ ମିଳିବ, ଆଉ ସବୁବେଳେ ମିଳିବ, ମିଳୁଛି, ଆଉ ସେଥିରେ କିଛି କମ୍ ହେବାର ମୁଁ କେବେ ବି ଆଶା କରେନି, ସବୁବେଳେ ଚାହେଁ ବାପାଙ୍କର ଦେହ ଭଲ ରହୁ, ବାପା ବହୁତ ଭଲ ନାଁ କରନ୍ତୁ, ବହୁତ ନାଁ କଲେଣି, ଆହୁରି ନାଁ କରନ୍ତୁ, ଭଗବାନ ତାଙ୍କୁ ବହୁତ ଭଲରେ ରଖନ୍ତୁ। ଆଚ୍ଛା, ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆମେ ଭେଟିଥିଲୁ ଡକ୍ଟର ରାଜକିଶୋର ଦାସଙ୍କ ବୋହୂ ଶ୍ରୀମତୀ ଅସୀମା ଦାସଙ୍କୁ। ତେବେ ଚାଲନ୍ତୁ ପଚାରି ବୁଝିବା ସେ କ'ଣ କୁହନ୍ତି ତାଙ୍କ ଶ୍ୱଶୁରଙ୍କ ବିଷୟରେ। ମୁଁ ଡକ୍ଟର ଆର୍ କେ ଦାସଙ୍କ ଶ୍ୱଶୁର ପାଇକି ବହୁତ ଗର୍ବ ଅନୁଭବ କରୁଛି, କାରଣ ମୁଁ ଆଗରୁ ମୁଁ ଶୁଣିଥିଲି ସେ ବହୁତ ରାଗି, ବହୁତ ସବୁଥିରେ ଚିଡ଼ନ୍ତି, କିନ୍ତୁ ଏଇଠି ଆସିଲା ପରେ ତା ମୁଁ କେବେ ବି ଅନୁଭବ କରିନି ଯେ ସେ ଖାଲିଟା ରାଗନ୍ତି। କାରଣ ଥିଲେ ରାଗିବେ, ଘରେ ଯେମିତି ଥିଲେ ବାପା ଥିଲେ ବଡ଼ବାପା ଥିଲେ ଠିକ, ମୁଁ ଏଇଭଳିଆ ତାଙ୍କୁ ହିଁ ପାଇଛି। ସେଇଭଳିଆ ମଣିଷଙ୍କୁ ମୁଁ ଆଉ ମାନେ ନଥିଲେ ମୋତେ ଭାରି ମାନେ ଖରାପ ଲାଗେ, କୁଆଡ଼େ ଯାଇଥିଲେ ବୁଲି ମୋତେ ବହୁତ ଅସହାୟ ଲାଗେ, ସେ ପାଖରେ ଥିଲେ ମୋତେ ବହୁତ ନିଜକୁ ବହୁତ ସାହସ ଲାଗେ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁ, ଯେଉଁମାନେ ତାଙ୍କର ପ୍ରିୟ ଡାକ୍ତରଙ୍କୁ ଆଜି ତାଙ୍କ ସାମ୍ନାରେ ଦେଖୁଛନ୍ତି, ଟିଭିରେ ଦେଖୁଛନ୍ତି, ତାଙ୍କୁ ଆପଣ କ'ଣ କହିବେ? ତାଙ୍କୁ ହେଲ୍ଥ ଏଜୁକେସନ୍ ଆଡ଼କୁ ଯିବାର ହେବା ଦରକାର। ସେମାନଙ୍କୁ ଏପରି ଖବରକାଗଜ ତ ବହୁତ ଲେଖା ହେଉଛି, ଖବରକାଗଜ ରୋଗ ବିଷୟରେ ଲେଖା ହେଉଛି, ରୋଗର ପ୍ରତିକାର ସେ ପ୍ରତିଷେଧକ ବିଷୟରେ ଲେଖା ହେଉନି। ତାଙ୍କୁ ମୁଁ ଭାବୁଛି ଏଇ ଯେଉଁ ଖବରକାଗଜ କିମ୍ବା ଟିଭି ଏଇ ମାଧ୍ୟମରେ ପ୍ରଚାର ଏଇ ମାଧ୍ୟମରେ ତାଙ୍କ ରୋଗର ପ୍ରିଭେନ୍ସନ୍ଟା ଆଗ କୁହାଯାଉ, କ୍ୟୁରେଟିଭ୍ଟା ତାଙ୍କୁ ଦେଲେ କ'ଣ ହେବ, ସାଧାରଣ ଲୋକ କ୍ୟୁରେଟିଭ୍ଟା ଦେଲେ କ'ଣ ହେବ, ଚିକିତ୍ସା ଦେଲେ କ'ଣ ହେବ, ତ କେମିତି ରୋଗଟା ନ ହେବ ସେଇଟା ଦରକାର, କେମିତି ସ୍ୱାଇନ୍ ଫ୍ଲୁ ନ ହେବ, ସ୍ୱାଇନ୍ ଫ୍ଲୁ କେମିତି ନ ହେବ ସେଇଟା ଦେବା ଦରକାର, କେମିତି ଏଡ୍ସ ନ ହେବ ସେଇଟା ହେବା ଦରକାର, ଏଡ୍ସ ଚିକିତ୍ସାଟା ଦେଲେ କ'ଣ ହେବ ସେ କ'ଣ ବୁଝିବେ। ମୁଁ ଦୁଃଖର କଥା ମୁଁ ଦେଖୁଛି ଖବରକାଗଜମାନଙ୍କରେ ସବୁ ରୋଗ ବିଷୟ ଲେଖା ହେଉଛି, ରୋଗର ପ୍ରତିଷେଧକ ବିଷୟ ଲେଖାଅ, ସାଧାରଣ ଲୋକ ତାକୁ ପଢ଼ି ସେ ହୁସିଆର ରୋଗ ଏ ସାଧାରଣ ପ୍ରଶ୍ନ ଦେଖନ୍ତୁ। ଏ ଯେଉଁ ବହୁତ ସମୟରେ ଏ ଯେଉଁ ଏଇରକମ ହେଉଛି, ବହୁତ ସମୟରେ ଭୁଲ ଲେଖା ହେଉଛି, ଜ୍ୱର ହେଲା ମାତ୍ରେ କ୍ଲୋରୋକ୍ୱିନ୍ ଦେଇଦିଅ, ସେଇଟା ଠିକ୍ ନୁହେଁ। ଜ୍ୱର ହେଲା ମାତ୍ରେ କ୍ଲୋରୋକ୍ୱିନ୍ ଦେଇଦିଅ, ଜ୍ୱର ହେଲା ମାତ୍ରେ ମୁଁ କହିବି ଯଦି କମ୍ପ ଜ୍ୱର ହେଲା ତୁମେ ଡାକ୍ତରକୁ ଦେଖା କର, ଆଉ ତୁମର ସେ ଯଦି କହିବେ ମ୍ୟାଲେରିଆ ଅଛି କି ନା ଦେଖ, ତା'ର ମ୍ୟାଲେରିଆ ଔଷଧ ଖା। ବହୁତ ଲୋକ ମ୍ୟାଲେରିଆ ଔଷଧ ଖାଇକରି ପ୍ରତିଷେଧକ ଖାଇକରି ମ୍ୟାଲେରିଆ ନୁହେଁ, କ୍ଲୋରୋକ୍ୱିନ୍ ଖାଇ ବାନ୍ତି କରି ଆସୁଛନ୍ତି ଗଲା। ଆଉ ଲୋକଙ୍କ ସେମାନେ ହେଲ୍ଥ କନସିୟସ୍ ହେବା ଉଚିତ, ଯାହା କହୁଛନ୍ତି ସରକାର ସେ ହେଲ୍ଥ ଏଜୁକେସନ୍ଟା ବେଶୀ ହେବା ଉଚିତ ଲୋକଙ୍କ ପାଇଁ। ଆଉ ରୋଗ ଚିକିତ୍ସା ବିଷୟ ତାଙ୍କୁ ନ କହିକିରି ରୋଗ ପ୍ରତିଷେଧକ ବିଷୟ ହେବା ଦରକାର। ରୋଗ ଚିକିତ୍ସା ତ ଆମେ କରିବୁ, ଡାକ୍ତର କରିବେ, ରୋଗୀ କ'ଣ ଚିକିତ୍ସା କରୁ ନିଜକୁ, ଏହି ହେଲା କଥା। ସାର୍ ବହୁତ ବହୁତ ଧନ୍ୟବାଦ ଆଜି ସକାଳେ ଆମକୁ ମିଠା ମିଠା କଥା କହିଥିବାରୁ। ତେବେ ଆମେ ଆଶା କରୁଛୁ, ଆମ ଦର୍ଶକ ବନ୍ଧୁମାନେ ବି ଆଶା କରୁଛନ୍ତି, ଆପଣ ଯେଉଁ ନିଷ୍ଠା ଓ ଅଧ୍ୟବସାୟ ସହିତ ଆମ ଦର୍ଶକ ବନ୍ଧୁମାନଙ୍କର ରୋଗୀମାନଙ୍କର ସେବା କରିଆସୁଛନ୍ତି, ଆଗାମୀ ଜୀବନରେ ଠିକ୍ ସେମିତି ଆମ ଆଶା ଓ ବିଶ୍ୱାସ ଭରସାକୁ ବାନ୍ଧି ରଖିକି ସେମିତି ସେବା କରିବେ। ଆମ ଦର୍ଶକ ବନ୍ଧୁମାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ନିଶ୍ଚୟ ସଦାସର୍ବଦା ରହିଥିବ। ଆଜି ସକାଳେ ମିଠା ମିଠା କଥା କହିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। Health Park।